ହେଲା, ଯୋଉଥିରେ ଗୋଟେ ଅଛି ବ୍ୟାକରଣର ପିଲେ ସାମାନ୍ୟ ପରିଚୟ, ଠିକ ଅଛି, ଯୋଉଥିରେ ଭାଷା ବିଜ୍ଞାନ ବି ଟିକେ ଅଛି, ଆଉ ତାପରେ ଯୋଉଟା ପିଲେ ବ୍ୟାକରଣର ବିଶେଷ, ହେଲା, ଯୋଉଥିରେ ତମମାନଙ୍କୁ ବ୍ୟାକରଣର ପିଲେ କିଛି ସଂଜ୍ଞା ପଢିବାକୁ ପଡିବ। ହଁ, ଯେମିତି ସଂହିତା ସଂଜ୍ଞା, ସଂଯୋଗ ସଂଜ୍ଞା, ତ ସାମାନ୍ୟ ଭାବରେ ତା ସହିତ ସନ୍ଧି। ଅଛି ନା ନାଇଁ? ହୁଁ ସମାସ ଅଛି ନା? ହୁଁ ସନ୍ଧି, ସନ୍ଧି ପିଲେ ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ ଯେତିକି ସନ୍ଧି, ସମାସ ତା ବି ପିଲେ ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ, ସେ ବହିର ବି ନାଁ ଦେଇ ଦେଇଛି ପିଲେ। ତ ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ ତମମାନଙ୍କୁ କଣ କଣ ପଢିବାକୁ ପଡିବ ନା ସନ୍ଧି ପଢିବ, ସମାସ ପଢିବ, ହେଲା, ତାପରେ କୃଦନ୍ତର କିଛି କିଛି ପ୍ରତ୍ୟୟ ଅଛି, ସମ୍ପୂର୍ଣ୍ଣ କୃଦନ୍ତ ନାହିଁ, କୃଦନ୍ତର କିଛି କିଛି ପ୍ରତ୍ୟୟ ଅଛି, ସେଗୁଡାକ ପଢିବ ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ, ମୁଁ କହିଦଉଛି ଆଗ। ତାପରେ ସ୍ତ୍ରୀ ପ୍ରତ୍ୟୟ ପଢିବ ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ, ହେଲା। ତ ଏତିକି ତମମାନଙ୍କର ଲଘୁ ସିଦ୍ଧାନ୍ତ କୌମୁଦୀ ହିସାବରେ ପଢିବ। ଆଉ ସିଦ୍ଧାନ୍ତ କୌମୁଦୀ ହିସାବରେ ତମମାନଙ୍କୁ ପଢିବାକୁ ପଡିବ କାରକ, ତାପରେ ଅପତ୍ୟ, ଯୋଉ ତଦିତ ଭିତରୁ ପିଲେ, ତଦିତ ଭିତରୁ ଦିଟା ହିଁ ତମମାନଙ୍କର ଅଛି, ଗୋଟେ ଅପତ୍ୟାର୍ଥକ ଆଉ ଗୋଟେ ହେଲା ଅପତ୍ୟାର୍ଥ ଗୋଟେ ଅଛି, ଆଉ ଗୋଟେ ପିଲେ ମତୁପ ଅର୍ଥ୍ୟ ଗୋଟେ ଅଛି, ତ ଦିଟା ଅଛି ତଦିତର, ଠିକ ଅଛି। ତ ୟାକୁ ପଢିବାକୁ ପଡିବ ସିଦ୍ଧାନ୍ତ କୌମୁଦୀ ହିସାବରେ। ଖାଲି ଏତିକି ନୁହଁ, ଆଉ ମଧ୍ୟ ଟିକେ ନବୁ ପିଲା ଅଛି ଆମର ପରସ୍ମୈ ପଦୀ ପ୍ରକରଣ ଆଉ ଆତ୍ମନେପଦୀ ପ୍ରକରଣ, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରକରଣ ପିଲା, ଏଥିରେ ବି ପ୍ରାୟତଃ ପ୍ରଶ୍ନ ଆସିଥାଏ। ତ ଏଇଟା ବି ତମମାନଙ୍କୁ ପଢିବାକୁ ପଡିବ ସିଦ୍ଧାନ୍ତ କୌମୁଦୀ ହିସାବରେ। ତା ସହିତ ଆଉ କଣ ଅଛି ପିଲେ ନା ନିଜନ୍ତ, ସନନ୍ତ, ୟଙ୍ଗନ୍ତ, ୟଙ୍ଗ ଲୁଗନ୍ତ ଆଉ ନାମ ଧାତୁ, ଏଗୁଡାକ ବିଷୟରେ ପଢିବାକୁ ପଡିବ, ହେଲା। ଏତିକି ତମମାନଙ୍କ ସରିଗଲା ପରେ ତାପରେ ଶବ୍ଦ ରୂପ କିଛି ଦେଇଛି, ଧାତୁ ରୂପ କିଛି ଦେଇଛି, ସେଗୁଡାକ ଖାଲି ତମମାନେ ମନେ ରଖିବ, ହେଲା, ଯାହା ଯାହା ଦେଇଛି। ଆଉ ତା ସହିତ ପିଲେ ବିଶେଷ ଭାବରେ ତମକୁ ପଢିବାକୁ ପଡିବ କୋଉଟା କୋଉଟା ନା, ଗୋଟେ ହଉଛି ମହାଭାଷ୍ୟର ପସ୍ପସାନ୍ନିକ, ଯୋଉଟା ପ୍ରଥମ ଆହ୍ନିକ, ତା ଭିତରୁ ବାଛି ବାଛିକିରି ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ ଅଛି, ଆଉ ପିଲେ ବାକ୍ୟ ପଦ୍ୟମର ବ୍ରହ୍ମ କାଣ୍ଡର କିଛି କିଛି ଅଂଶ, ଠିକ ଅଛି, କିଛି ଟପିକ ଦେଇଛି, ସେ ଟପିକ ଗୁଡାକ ପଢିବା। ଏତିକି ପଢିଲେ ତମମାନଙ୍କର ବ୍ୟାକରଣ ପାର୍ଟ ଟା ପିଲେ କମ୍ପ୍ଲିଟ ହବ, ହେଲା। ତ ଚାଲ ଆଉ ଖାଲି ପିଲେ ଚାର୍ବାକ ଦର୍ଶନର ଖାଲି ସାମାନ୍ୟ ଟିକେ ପରିଚୟ ପଢିଦବା, ତାପରେ ଦର୍ଶନର ପିଲେ ସବୁ ବିଷୟ ହେଇଗଲା ପ୍ରାୟତଃ। ଖାଲି ଆଉ ଗୋଟିଏ ରହିବ ପିଲେ ଅର୍ଥ ସଂଗ୍ରହ, ସେଇଟାକୁ ପରେ ପିଲେ ଟିକେ ତାକୁ ସିଷ୍ଟମେଟିକ ମୁଁ କରିଦେଲା ପରେ ଦିନେ ତାକୁ ପିଲେ ପଢି ନବ, କାହିଁକିନା ଅର୍ଥ ସଂଗ୍ରହ ପିଲେ ବହୁତ କ୍ରିଟିକାଲ ଗ୍ରନ୍ଥ, ହେଲା। ତ ତାକୁ ପିଲେ ସିଷ୍ଟମେଟିକ ରେ ନ ପଢିଲେ ତମମାନଙ୍କୁ ଅବୁଝା ରହିବ, କାହିଁକିନା ସବୁ ଗ୍ରନ୍ଥ ପଢି ବସିଲେ ଆମକୁ ସମୟ ହବନି ସେଇଟା। ତ ସେଥିପାଇଁ ସେଇଟା ଟିକେ ମୁଁ ତାର ବନେଇଦେଲା ପରେ ମାନେ ସେଇଟା ତା ବିଷୟରେ ମଧ୍ୟ ପଢିବା, ହେଲା। ଚାଲ ଏବେ ଖାଲି ପିଲେ ଚାର୍ବାକ ଦର୍ଶନର ଟିକେ ସାମାନ୍ୟ ପରିଚୟ ମାନେ ଜାଣିନବା, ଠିକ ଅଛି। ତ ଚାର୍ବାକ ଦର୍ଶନ ପିଲେ ଇଏ ବି ମଧ୍ୟ ନାସ୍ତିକ ଦର୍ଶନର ଗୋଟେ ଦର୍ଶନ, ଚାର୍ବାକ ଦର୍ଶନ, ଠିକ ଅଛି। ଆଉ ଚାର୍ବାକ ଦର୍ଶନର ପିଲେ ପ୍ରବର୍ତ୍ତକ ହଉଛନ୍ତି ବୃହସ୍ପତି ମୁନି, ହଁ, ତାଙ୍କର ଯିଏ ପିଲେ ପ୍ରବର୍ତ୍ତକ ବୃହସ୍ପତି ମୁନି, ବା ୟାଙ୍କୁ ହିଁ ପିଲେ କୁହାଯାଇଥାଏ କଣ ଚାର୍ବାକ ମୁନି ବୋଲି ମଧ୍ୟ କୁହାଯାଇଥାଏ ପିଲେ। ବୃହସ୍ପତି ମୁନିଙ୍କର ଅନ୍ୟ ନାଁ ହିଁ ପିଲେ ଚାର୍ବାକ ମୁନି ବି ଅଟେ, ଠିକ ଅଛି। ଆଉ ଏଇ ଯୋଉ ଆମର ଦର୍ଶନ ପିଲେ ଚାର୍ବାକ ଦର୍ଶନ, ଏ ଚାର୍ବାକ ଦର୍ଶନର ପିଲେ ଅନ୍ୟ ନାଁ ବି ଗୋଟେ ଅଛି, କୁହାଯାଏ ପିଲେ ଲୋକାୟତ ଦର୍ଶନ ବୋଲି। ଯେହେତୁ ପିଲେ ଆମର ସାମାଜିକ ଲୌକିକରେ ଯାହା ବି କିଛି ଘଟୁଛି ପିଲେ, ତ ୟାରି ଉପରେ ଯେହେତୁ ଆଧାରିତ ଏହି ଦର୍ଶନ, ସେଥିପାଇଁ ଇଏ ହଉଛି ପିଲେ ଲୋକାୟତ ଦର୍ଶନ। ଅର୍ଥାତ ଏଇ ଦର୍ଶନକୁ ପିଲା ମାନେ ଭୌତିକବାଦୀ ଦର୍ଶନ ବୋଲି ବି କହିପାରିବା। ଲୋକାୟତ ଦର୍ଶନର ମାନେ ହଉଛି ପିଲା ଭୌତିକବାଦୀ ଦର୍ଶନ। ଇଏ ନା ଆଧ୍ୟାତ୍ମିକର କଥା କିଛି ଚିନ୍ତା କରେନି, ଇଏ କେବଳ ପିଲେ ଭୌତିକକୁ ହିଁ ଦେଖେ, ଠିକ ଅଛି। ଆଜିକାଲିକାର ଲୋକମାନେ ଯେମିତି ପିଲେ ଭୌତିକବାଦୀ, ହଁ, ତ କେବଳ ତାରି ଉପରେ ହିଁ ଆଧାରିତ ପିଲେ ଦର୍ଶନ। ତ ଏଇ ଦର୍ଶନ କୁହେ କି ୟାବତ ଜୀବମ ସୁଖମ ଜୀବେତ ନାସ୍ତି ମୃତ୍ୟୋରଗୋଚରଃ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ତ ଏଇ ଦର୍ଶନର ପିଲେ ଇଏ ହଉଛି ସିଦ୍ଧାନ୍ତ। ତ ୟା ହିସାବରେ ପିଲେ କି ଯେଉଁ ପର୍ଯ୍ୟନ୍ତ ଜୀବ ରହୁଛି ମାନେ ବଞ୍ଚୁଛ, ସେ ପର୍ଯ୍ୟନ୍ତ ସୁଖମ ଜୀବିତ, ଖୁସି ଖୁସି ବଞ୍ଚିବା ଦରକାର, ହେଲା। କାହିଁକି ନା ମୃତ୍ୟୁ ହୋ ନାସ୍ତି ଅଗୋଚର, କାହିଁକି ନା ମୃତ୍ୟୁର କେହି ବି ଅଗୋଚର ନୁହନ୍ତି। ମୃତ୍ୟୁ ଦିନେ ନା ଦିନେ ସମସ୍ତଙ୍କୁ ପିଲେ ବାଛି ବାଛି ନେଇଯିବ, ସେଥିପାଇଁ କେହି ତ ପିଲେ ମୃତ୍ୟୁର କବଳରୁ ବଞ୍ଚି ପାରିବେନି, ସମସ୍ତଙ୍କର ମୃତ୍ୟୁ ତ ହବ ହିଁ ହବ। ତ କଣ ପାଇଁ ଦୁଃଖରେ ବଞ୍ଚିବ, ତ ସୁଖରେ ହିଁ ବଞ୍ଚିବ। ଆଉ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ, କାହିଁକି ନା ଥରେ ଏ ଦେହ ନଷ୍ଟ ହେଇଗଲା ପରେ, ଭସ୍ମୀଭୂତ ହେଇଗଲା ପରେ ଆଉ ପୁନଃ ଆଗମନମ କୁତଃ, ଆଉ ଏ ଶରୀର ବା ଏ ଆଉ କୁଆଡୁ ଆସିବ, ଆଉ ତ ଆସିବନି, ହେଲା। କାହିଁକି ନା ଏମାନେ କୁହନ୍ତି ପିଲେ ଏଇ ଯୋଉ ଶରୀର ନା ଇଏ ହିଁ ଆତ୍ମା ଅଟେ,
ठीक अच्छे ये जो शरीर ये ही आत्मा अटे आत्मा बोली सेपरेट किसी जिनस ही ना ये देह ही आत्मा अटे तो से एमनकर बादर ना हूँ पे देहात्मवाद यांकर पिले बादर ना हूँ कौन ना देहात्मवाद एमाने देह को ही आत्मा बोली कहती है जदि किए पचारे कि जो देह ही आत्मा अटे ताले देह भितर जो गोटे जिनस रोचे जहाद्वारा के देह चल प्रचल होचे कथा कहूँ जीवन रह तो केमी ये जिनस केमी हो पारे तो से कहवा कथा जेमिति गोटे माने जो शरीर तैयारी हो गला परे ठीक अच्छे ये शरीर तैयारी हो मतरे पे चारोटी ही तत्व पिले पृथ्वी जल अग्नि वायु ये चारोटी तत्व द्वारा ही पिले मनुष्यर शरीर गढ़ा होची आउ ए मनुष्यर शरीर गढ़ा हो गला परे मनुष्यर शरीर बोल नुह समस्त जीवजंतु शरीर पिले गढ़ा होची तो जेमती कौन सी लोक पिले मदिरा पान कले तो ता भितर ऑटोमेटिक पिले कौन ता भितर जात हुए मादकता जात हुए माने माने कौन कौन आड़ छड़ कहि पकाए ये करे तो ये मध्य शरीर पिले गढ़ा हो गला परे ऑटोमेटिक ता भितर गोटे एनर्जी जात होई थाए चैतन्य जात होई थाए ठीक अछि आंकर मतरे या आ सेति पय अन्य किछि आत्मा बोली केही नै ये शरीर ही आत्मा अटे बोले आंकर वाद पिले हैला ताले मन रखिबो यांक मतरे पिले चारोटी माने पांचटी तत्व नुह पिले पंच महाभूत नुह चारोटी ही महाभूत पृथ्वी जल अग्नि वायु कहीं माने जहा को देखंती जहा प्रत्यक्ष सेटा को ही माने मानंती आकाश को तो प्रत्यक्ष नुह सेति पे आकाश को माने मानंती नाही सेति पे आंकर पिले गोटे ही प्रमाण प्रत्यक्ष प्रमाण या कौन सी प्रमाण को पिले मानंती नाही तो कहते जेपरी किन्नुआ किन्नुआ माने गोटे प्रकार मादक द्रव्य पिले तो मादक द्रव्य रु मादक शक्ति उत्पन्न होता है सही परी शरीर रूप से बदली गला परे परिवर्तन हैला परे ठीक अच्छे परे यही जो चारोटी तत्व पिले पृथ्वी जल अग्नि वायु है चारोटी तत्व रे पिले चैतन्य जात हुए जेमती मादक द्रव्य सेवन कले मनुष्य भितर पिले मादक शक्ति उत्पन्न हुए सेमती चारोटी तत्व द्वारा शरीर गढ़ा होगा परे ऑटोमेटिकली पिले कौन हुए ना चैतन्य जात होता है बोली आंकर मत जमती कहते तेभ्य एव देहाकार परिणतेभ्य किन्वादिभ्य मद शक्तिवत चैतन्यम उपजायते तले तेभ्य माने सेई जो चारोटी जेते बेले देह आकार रे परिणत हेई जानती सेते बेले किन्नु आदि मादक द्रव्य रे जेमिति मद शक्ति जात हुए सेई भलिया चैतन्य मत जात होइथाए आ विनष्टेषु सत्सु स्वयं विनश्यति आ जेते बेले पिले ये देह नष्ट हो जीव से चैतन्य भी नष्ट हो जीव जेते बेले मादक द्रव्यर ये कमी जीव सेते बेले शक्ति भी चली जाए सेमतिका ये जो शरीर नष्ट हो गला परे से चैतन्य भी नष्ट हो जाए सेति पई आउ किस तक भरोसा नाही सेति पई जेते जिंदि पंत बंचुछ सुखरे बंच हैला तापरे आंक मतरे पिले आत्मा तले कोन ना से कहउचंती तत चैतन्य विशिष्ट देह एव आत्मा तले से चैतन्य विशिष्ट जो देह आमनकर जो शरीर से ही आत्मा अटे आत्मा किछि माने अलगा जिंस नुहे तो देहातिरिक्त आत्मनि प्रमाण अभावात कहीं ना देह को छाड़िकी जदि अन्य क्या आत्मा बोली भावु था तेरे सेमिति कौन सी प्रमाण नाही तो से देह ही आत्मा अटे आ पिले मन रखिबो एमानकर प्रमाण होची पिले प्रत्यक्ष प्रत्यक्ष प्रमाण को ही एमाने मानि थांती आ यांक मतरे पिले पुरुषार्थ कौन दर्शनर माने ही पुरुषार्थ पिले यांक मतरे पुरुषार्थ होची पिले अंगनादि आलिंगनादि जन्यम सुखम एवं पुरुषार्थ माने स्त्री सुख अन्य प्रकार सुख ये सुख ही तांकर पुरुषार्थ पिले ठीक अच्छे सुख ही पुरुषार्थ अटे अतः एव कंटक आदि जन्यम दुखम एवं नरक एमन कहते नरक बोली सेपरेट किसी जिनस ना नरक एटा ही अटे माने कंटक आदि जन्यम अरे जो कंटा फुटी गले हो हाँ तो अन्य प्रकार दुख हो तो दुख ही नरक अटे सुख ही मुख्य अटे दुख ही नरक अटे आउ यांक मतरे पिले परमेश्वर किए से ना लोक सिद्ध राजा परमेश्वर ना नहीं तो ये समस्त लोक रे जे पिले राजा ठीक अच्छे तो सी ही परमेश्वर अटंती से ही भगवान अटंती आ देह छेद मुख्य यांक मतरे मुख्य होची पिले कौन ना देह छेद जेते बेले देह पिले नष्ट हो जीव भस्मीभूत हो जीव तार माने देहर मुख्य हो गला आउ सेति पय यांकर बादर ना होची पिले देहात्मवाद मन रखिबो बस एतिकी सामान्य जिनस जे मन रखुचो पिले तो हेई जे पिले आउ किछि आवश्यक नै चार भाग दर्शन विषय पढ़िया पे हैला चलो तो वर्तमान पिले आमान देखिबा यूनिट 5 पिले हैला ये सब पिले यूनिट 4 थिला हैला तो वर्तमान आमान देखिया यूनिट 5
जो थे कि आम मानक व्याकरण और भाषा विज्ञान विषय पढ़ार अच्छी किंतु व्याकरण भाषा विज्ञान विषय पे नॉर्मली अल्प किछि पढ़ार अच्छे विशेष भाव में किछि सेमती नाही पिले हैला चला ठीक अच्छे पिले ताले व्याकरणम आउ पिले भाषा विज्ञानम च तो सर्वप्रथमे से पिले व्याकरण रो जो पॉइंट्स रे पिले से प्रथमे देइछि किछि विशिष्ट आचार्य माने अछंती व्याकरण रो तो सेही मानक विषय रे टिके टिके पिले सामान्य परिचय तांकर पिला माने देखि नबा तो सेति पय प्रथम हम मान देखिबा पिले आचार्याणाम सामान्य परिचय हैला सिलेबस रे मध्य हमर निर्दिष्ट कर देइछि पिले को आचार्य मानक विषय रे पिला मानक पढिवार अछि ताले आम जी सर्वप्रथम देखा आम पाखे व्याकरण पिले जो प्रथम ग्रंथ बर्तमान देखा मिलूँ हूँ पिले अष्टाध्यायी माने भगवान पाणिनि द्वारा रचित अष्टाध्यायी पिले किंतु यार माने नुह कि पिले व्याकरण पाणिनि ठारू ही आरंभ होती व्याकरण पिले पाणिनि पूर्वर भी थिला ठीक अच्छे तो किंतु वर्तमान जो व्याकरण आम पाखे अच्छी पिले पाणिनि ठारू अच्छी ठीक अच्छे किंतु पाणिनि पूर्ववर्ती बहुत सारा आचार्य पिले थिले हैला ताले आचार्य पाणिनि पिले अष्टाध्यायी रे 10 जन पूर्ववर्ती आचार्य मानकर वर्णना पिले करिसंती आ सेमानक मध्यरे पिले प्रसिद्ध आचार्य जेमती आपिसली काश्यप गार्ग्य भरद्वाज शाकटायन स्फोटायन ये सब पिले प्रसिद्ध आचार्य ये सब पाणिनिकर पूर्ववर्ती आचार्य ठीक अछि आंको पूर्वरु पिले ए सब आचार्य माने रहिथिले हैला किंतु आम माने वर्तमान जहार व्याकरण पढुचे सी पिले त्रिमुनि व्याकरण बोली कहा जाउची पिले आज कालिकार जो व्याकरण पढा जाउची ताहा हेउची पिले त्रिमुनि व्याकरण ठीक अछि पाणिनि कात्यायन आ पतंजलि द्वारा करा जायथिबा व्याकरण पिले तले सर्वप्रथम पिला ए माने समस्त पिले समकालीन बोली कहंती आचार्य पाणिनि आ कात्यायन ए दी जण तो पूरा समकालीन काहे ना कहा जाय कि माने गोटे ही गुरुकर दी जण शिष्य बोली आ बाकी पतंजलि पिले यांकर टिके परवर्ती ठीक अच्छे परे आछंती पिले ताले मन रखिया प्रथम हम देखिबा आचार्य पाणिनि पिले तो आचार्य पाणिनि को पिले दाक्षी पुत्र भी कहा जाय जेतु तांका मातांग ना पिले दाक्षी आ बाकी जेतु पितांकर ना थिला पिले पणिन सेति पय तांकर ना हेछि पिले पाणिनि पणिनस्य अपत्यम पुमान पाणिनि जेमते दशरथस्य अपत्यम पुमान दाशरथी सेमते पणिनस्य अपत्यम पुमान पाणिनि ना हेछि पिले आ से जो पिता पिले पणिन थिले तांकर अन्य ना थिला साळंकी ठीक अछि तो सेति पय साळंकी पुत्र मध्य पिले पाणिनि ता सहित तांकर जेतु जन्म स्थान थिला पिले सालातुर सेति पय तांको सालातुरिय बोली भी कहा जाय जहा कि पिले वर्तमान रो पाकिस्तान रो पिले लाहौर रे अवस्थित आउरी मध्य पाणिनिकर आउरी गोटे ना थिला पिले आहिक एगुडा काहे कहूची पिले नेट परीक्षा रे पिले पचारुचे गुडा का तो मन रखिथिबो ताले यांको दाक्षी पुत्र सालातुरिय आहिक बोली मध्य कहा जाय आ प्रसिद्ध कृति कहले पिले अष्टाध्यायी आ पाणिनीय शिक्षा दीटा तांकर पिले मुख्य कृति हैला आ बाकी तांकर समय होची पिले ईसा पूर्व चतुर्थ शताब्दी माने ईसांकर जन्मर पिले 400 वर्ष पूर्वे ठीक अछि पाणिनिकर पिले समय तबा सेतिकी मन रखियो पाणिनिक विषय रे पिले तापर आचार्य कात्यायन तो आचार्य कात्यायन विशेष सेमती किछि काम करि नांती से केवल जो अष्टाध्यायी ग्रंथर जो सूत्र अछंती तो से सूत्र मानक ऊपर पिले किछि वार्तिक लिखिचंती ठीक अछि आउ से जो कात्यायन जे तांको पिले बररुचि बोली भी कहा जाय जे कि पिले विक्रमादित्यंकर नवरत्न भितर मध्ये अछंती बररुचि आउ यांकर भी समय से ख्रीष्ट पूर्व ठीक अछि चतुर्थ शताब्दी हां आउ पिले पिता होचंती यांकर सोमदत्त कार कात्यायनकर पिता होचंती पिले सोमदत्त ठीक अछि तापर पिले आचार्य पतंजलि यांकर पिले अन्य ना होचे गुणिका पुत्र गोर नदीय अहिपति शेषाही एमती अनेक ना पिले अछि पतंजलिकर आउ यांकर पिले मुख्य कृति होची कोन ना ये पिले अष्टाध्यायी ग्रंथ रो सूत्र आउ पिले कात्यायनकर वार्तिक दीटा ऊपर पिले भाष्य लिखिछन हेति पे हम माने कहि परिवानी कि महाभाष्य रे पिले केवल जे पाणिनिकर सूत्र ऊपर ही भाष्य लिखा जायछि ता नह ठीक अछि ताले जो भाष्य लिखिचंती पतंजलि पिले से सूत्र ऊपर भी लिखिचंती ता सहित पिले कात्यायनकर वार्तिक ऊपर भी भाष्य लिखिचंती हैला आ जो ग्रंथ को पिले महाभाष्य बोली कहा जाय थाए माने आचार्य पतंजलिकर अन्य भी ग्रंथ अछि पिले जोग सूत्र भी अछि किंतु आमे जेहेतु पिले व्याकरण प्रसंग रे पढुचे
ସେଥିପାଇଁ ପିଲେ ବ୍ୟାକରଣ ଉପରେ କେବଳ ଗୋଟିଏ ହିଁ ଗ୍ରନ୍ଥ ଲେଖିଛନ୍ତି ପିଲେ ମହାଭାଷ୍ୟ। ଆଉ ତାଙ୍କର ସମୟ ପିଲେ ଈସା ପୂର୍ବ 2ୟ ଶତାବ୍ଦୀ। ଆଉ ଏଇ ଯୋଉ ପାଣିନି, କାତ୍ୟାୟନ, ପତଞ୍ଜଳି ଏମାନଙ୍କୁ ପିଲେ ତ୍ରିମୁନି ବୋଲି ମଧ୍ୟ କୁହାଯାଇଥାଏ ହେଲା। ଚାଲ ଆଉ ଏଇମାନଙ୍କର ପରେ ପରେ ପିଲେ ଯୋଉ ଆଚାର୍ଯ୍ୟ ଆସୁଛନ୍ତି ସିଏ ହଉଛନ୍ତି ପିଲେ ଆଚାର୍ଯ୍ୟ ଭର୍ତ୍ତୃହରି ପିଲେ। ଠିକ ଅଛି, ତ୍ରିମୁନିଙ୍କର ପରେ ପରେ ଯଦି କି ଆଚାର୍ଯ୍ୟ ଆସୁଥାନ୍ତି ସିଏ ହଉଛନ୍ତି ପିଲେ ଆଚାର୍ଯ୍ୟ ଭର୍ତ୍ତୃହରି ପିଲେ ହେଲା। ତ ଏମାନଙ୍କର କ୍ରମ ବି ମନେ ରଖିବ ପିଲେ, କାହିଁକି କହୁଛି ପିଲେ ପରୀକ୍ଷାରେ କ୍ରମ ବି ପଚାରି ଦିଏ ପିଲେ। ହେଲେ ପ୍ରଥମେ ପାଣିନି, ମୁଁ ଏଠି ଯୋଉ କ୍ରମରେ ଲେଖିଛି ତମାନେ ସେ କ୍ରମରେ ହିଁ ମନେ ରଖିବ। ଠିକ ଅଛି, ପାଣିନିଙ୍କ ପରେ ପିଲେ କାତ୍ୟାୟନ, ତାଙ୍କ ପରେ ହଉଛନ୍ତି ପତଞ୍ଜଳି, ପତଞ୍ଜଳିଙ୍କର ପରେ ପିଲେ ଜଷ୍ଟ ପରେ ପରେ ପିଲେ ଆସୁଛନ୍ତି କିଏ ସେ ନା ଆଚାର୍ଯ୍ୟ ଭର୍ତ୍ତୃହରି ପିଲେ। ତାହେଲେ ଆଚାର୍ଯ୍ୟ ଭର୍ତ୍ତୃହରି ଇଏ ପିଲେ ଗୋଟେ ଦାର୍ଶନିକ ବ୍ୟାକରଣ ଗ୍ରନ୍ଥ ଲେଖିଥିଲେ ହେଲା, ଯାହାଙ୍କର ନାଁ ହଉଛି ପିଲେ ବାକ୍ୟ ପଦିୟମ ବୋଲି। ତାହେଲେ ବାକ୍ୟ ପଦ୍ୟ ହଉଛି ବ୍ୟାକରଣର ଖାଲି ଗ୍ରନ୍ଥ ନୁହଁ, ବ୍ୟାକରଣର ଦାର୍ଶନିକ ଗ୍ରନ୍ଥ ହଉଛି ପିଲେ କଣ ନା ବାକ୍ୟ ପଦ୍ୟ। ତେବେ ବାକ୍ୟ ପଦ୍ୟମରେ ପିଲେ 3ଟି କାଣ୍ଡ ରହିଛି, ଯଥା ପିଲେ ବ୍ରହ୍ମକାଣ୍ଡ ବା ଯାହାକୁ ଆଗମ କାଣ୍ଡ ବୋଲି ବି କୁହାଯାଏ। ତା ସହିତ ପିଲେ ବାକ୍ୟ କାଣ୍ଡ, ପଦକାଣ୍ଡ ବା ଯାହାର ଅନ୍ୟ ନାଁ ପିଲେ ପ୍ରକୀର୍ଣ୍ଣ କାଣ୍ଡ ହେଲା। ଆଉ ପିଲେ ମହାଭାଷ୍ୟ ଉପରେ ମଧ୍ୟ ସେ ଦୀପିକା ଟୀକା ରଚନା କରିଥିଲେ। ତାହେଲେ ଆଙ୍କର ଦିଟା ବ୍ୟାକରଣ ଉପରେ ଦିଟା ଗ୍ରନ୍ଥ ହେଇଗଲା ପିଲେ, ଗୋଟେ ବାକ୍ୟ ପଦ୍ୟମ ଆଉ ମହାଭାଷ୍ୟ ଉପରେ ପିଲେ ଗୋଟେ ଟୀକା ଲେଖିଥିଲେ, ଯାହାର ନାଁ ହଉଛି ପିଲେ କୋଉ ଟୀକା, ଦୀପିକା ଟୀକା। ସମୟ ପିଲେ 5ମ ଶତକ। ପିତା ହଉଛନ୍ତି ତାଙ୍କର ବୀରସେନ, ମାତା ପିଲେ ସୁଶୀଳା, ଗୁରୁ ହେଉଛନ୍ତି ପିଲେ ଗୋରଖନାଥ, ଆଉ ତାଙ୍କର ପତ୍ନୀଙ୍କର ନାଁ ଥିଲା ପିଲେ ପିଙ୍ଗଳା। ଠିକ ଅଛି, ଆଚାର୍ଯ୍ୟ ଭର୍ତ୍ତୃହରିଙ୍କର ପିଲେ। ଆଉ ଆଚାର୍ଯ୍ୟ ଭର୍ତ୍ତୃହରିଙ୍କର ପରେ ପରେ ଯୋଉ ଆଚାର୍ଯ୍ୟ ଆସୁଛନ୍ତି ପିଲେ ବାମନ ଆଉ ଜୟାଦିତ୍ୟ, 2 ଜଣ ଲୋକ ପିଲେ। ଇଏ ତ 2 ଜଣ ଯାକ ମିଶିକିରି ଗୋଟେ ଗ୍ରନ୍ଥ ଲେଖିଥିଲେ, ତ ସେଥିପାଇଁ ଆଙ୍କର ନାଁ ପିଲେ ପ୍ରାୟତଃ ଏକା ସାଙ୍ଗରେ ହିଁ ପଢାଯାଏ ପିଲେ, ବାମନ ଓ ଜୟାଦିତ୍ୟ। ତାହେଲେ ଆଙ୍କର ଗ୍ରନ୍ଥ କଣ ଥିଲା ନା ଅଷ୍ଟାଧ୍ୟାୟୀ ଉପରେ ପିଲେ ଗୋଟେ ଟୀକା ଲେଖିଥିଲେ ପିଲେ, ଯାହାର ନାଁ ହଉଛି ପିଲେ କାଶିକା ଟୀକା। ସମୟ ପିଲେ ଆଙ୍କର 600 ରୁ 660 ଈସା। ଠିକ ଅଛି, ତାପରେ ପିଲେ ଆଚାର୍ଯ୍ୟ କୈୟଟ। ତେବେ କୈୟଟ ମହାଭାଷ୍ୟ ଉପରେ ଗୋଟେ ଟୀକା ଲେଖିଥିଲେ ପ୍ରଦୀପ ଟୀକା। ହଁ, ଏଇଟାକୁ ସବୁ ମନେ ରଖିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଗୁଡାକ। ଆଉ ସମୟ ପିଲେ ପାଖାପାଖି 1090 ବିକ୍ରମୀୟ ହିସାବରେ। ପିତାଙ୍କର ନାଁ ଥିଲା ପିଲେ ଜୟଟ, ଗୁରୁ ଥିଲେ ପିଲେ ମହେଶ୍ଵର, ଆଉ ୟାଙ୍କର ଜଣେ ଶିଷ୍ୟ ଥିଲେ ଯାହାଙ୍କର ନାଁ ହଉଛି ପିଲେ ଉଦ୍ୟତ କର। ଠିକ ଅଛି, ଆଚାର୍ଯ୍ୟ କୈୟଟଙ୍କର ପିଲେ। ତାପରେ ଆଙ୍କ ପରେ ପରେ ଯିଏ ଆସୁଛନ୍ତି ସିଏ ହଉଛନ୍ତି ପିଲେ ଭଟ୍ଟୋଜୀ ଦୀକ୍ଷିତ। ଭଟ୍ଟୋଜୀ ଦୀକ୍ଷିତ ପିଲେ ବହୁତ ପରେ ଆସିଛନ୍ତି ହେଲା। ତେବେ ଭଟ୍ଟୋଜୀ ଦୀକ୍ଷିତ ଅଷ୍ଟାଧ୍ୟାୟୀର ସୂତ୍ର ଉପରେ ପିଲେ ଗୋଟେ ବୃତ୍ତି ଲେଖିଥିଲେ, ଆଉ ଯୋଉ ବୃତ୍ତିର ନାଁ ହଉଛି ପିଲେ ସିଦ୍ଧାନ୍ତ କୌମୁଦୀ ନାମକ ଗ୍ରନ୍ଥ। ତ ସିଦ୍ଧାନ୍ତ କୌମୁଦୀ ଯୋଉ ଗ୍ରନ୍ଥ ପିଲେ, ଇଏ ଦେଖ ତମାନେ ପିଲେ ଏଇଠି ମନେ ରଖିବ, ଇଏ ସବୁ ହେଲା ପିଲେ ପ୍ରକରଣ ଗ୍ରନ୍ଥ। ତାହେଲେ ପ୍ରକରଣ ଗ୍ରନ୍ଥର ପରମ୍ପରା ପିଲେ ଭଟ୍ଟୋଜୀ ଦୀକ୍ଷିତଙ୍କ ଠାରୁ ହିଁ ଆରମ୍ଭ ହୋଇଛି। କାହିଁକି ନା ଯୋଉ ପାଣିନିଙ୍କର ଅଷ୍ଟାଧ୍ୟାୟୀ କେବଳ ସୂତ୍ର ଆକାରରେ ଥିଲା, ଆଉ ସୂତ୍ର ଉପରେ ଯୋଉ ପ୍ରଥମ ଟୀକା ଲେଖା ଯାଇଥିଲା ତାହା ତ ପିଲେ କାଶିକା ଟୀକା। ଠିକ ଅଛି, ବାମନ ଆଉ ଜୟଦିତ୍ୟଙ୍କର। କିନ୍ତୁ ପ୍ରକରଣ ବାଇଜ ନଥିଲା, ସେଥିରେ ସେ ମାନେ ପାଣିନି ପିଲେ ଯୋଉ ହିସାବରେ ସୂତ୍ର ଲେଖିଥିଲେ ସେ ବି ପର୍ଟିକୁଲାର ସେଇ ସୂତ୍ର ପରେ ସେଇ ସୂତ୍ର ଲେଖିକିରି ଟୀକା ଲେଖିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପିଲେ ପାଣିନିଙ୍କର ଅଷ୍ଟାଧ୍ୟାୟରେ ଥିବା ସୂତ୍ରକୁ ପ୍ରକରଣବଦ୍ଧ କରିଥିଲେ କିଏ ସେ ନା ଭଟ୍ଟୋଜୀ ଦୀକ୍ଷିତ। ମାନେ ସଂଜ୍ଞା ପ୍ରକରଣ, ସନ୍ଧି ପ୍ରକରଣ, ସୁବନ୍ତ ପ୍ରକରଣ, ତିଙ୍ଗନ୍ତ ପ୍ରକରଣ, ତ ଏଇଭଳି ଯୋଉ ପ୍ରକରଣ ବାଇଜ କରାଯାଇଥିଲା, ତ ତାର ପ୍ରଥମ ଶ୍ରେୟ ଯାଉଛି ପିଲେ କାହା ପାଖକୁ ନା ଭଟ୍ଟୋଜୀ ଦୀକ୍ଷିତ। ଅର୍ଥାତ ପ୍ରକରଣ ଗ୍ରନ୍ଥ ସିଦ୍ଧାନ୍ତ କୌମୁଦୀ ଏକ କୋଉ ଭଳିଆ ଗ୍ରନ୍ଥ ନା ପ୍ରକରଣ ଗ୍ରନ୍ଥ ହେଲା। ଆଉ ସିଦ୍ଧାନ୍ତ କୌମୁଦୀ ଉପରେ ବୃତ୍ତି ଲେଖିଥିଲେ। ଠିକ ଅଛି, ତା ସହିତ ତାଙ୍କର ପିଲେ ଅନ୍ୟାନ୍ୟ ଗ୍ରନ୍ଥ ବି ଅଛି, ପ୍ରୌଢ ମନୋରମା, ଶବ୍ଦ କୌସ୍ତୁଭ, ଲିଙ୍ଗାନୁଶାସନ ବୃତ୍ତି, ବୈୟାକରଣ ମତୋନ୍ମଜ୍ଜନ ହେଲା। ଆଉ ତାଙ୍କର ସମୟ ମନେ ରଖିବ ପିଲେ 17ଶ ଶତାବ୍ଦୀ। ଠିକ ଅଛି, 1700 ମାନେ ଆଜକୁ ପ୍ରାୟ 400 ବର୍ଷ ତଳର ଲୋକ। ଠିକ ଅଛି, ଆଉ ପିତା ଥିଲେ ପିଲେ ଲକ୍ଷ୍ମୀଧର, ଭ୍ରାତା ଥିଲେ ପିଲେ ରଙ୍ଗୋଜୀ ଭଟ୍ଟ, ଗୁରୁ ଥିଲେ ପିଲେ ଶେଷକୃଷ୍ଣ ଆଉ ଅପୟ ଦୀକ୍ଷିତ। ଠିକ ଅଛି, ଅପୟ ଦୀକ୍ଷିତ ମଧ୍ୟ ଆଙ୍କର ଗୁରୁ ଥିଲେ ପିଲେ ହେଲା। ଆଉ ଶିଷ୍ୟ ଥିଲେ ପିଲାଙ୍କର ବରଦରାଜ ଆଚାର୍ଯ୍ୟ, ଯିଏ ବି ଗୋଟେ ଗ୍ରନ୍ଥ ଲେଖିଥିଲେ ଲଘୁ ସିଦ୍ଧାନ୍ତ କୌମୁଦୀ ବୋଲି ହେଲା। ତାପରେ ପିଲେ ନାଗେଶ ଭଟ୍ଟ, ଇଏ ମଧ୍ୟ ଜଣେ ପିଲେ ମହାନ ବୈୟାକରଣ। ଇଏ ପିଲେ ମହାଭାଷ୍ୟ ଉପରେ ଗୋଟେ ଟୀକା ଲେଖିଥିଲେ, ଯୋଉ ଟୀକାର ନାଁ ଥିଲା ପିଲେ ଉଦ୍ୟୋତ ଟୀକା। ଆଉ ଲଘୁ ଶବ୍ଦେନ୍ଦୁ ଶେଖର, ଠିକ ଅଛି,
ବୃହତ ଶବ୍ଦେନ୍ଦୁ ଶେଖର, ପରିଭାଷେନ୍ଦୁ ଶେଖର, ତିନିଟା ଶେଖର ଲେଖିଥିଲେ। ସ୍ଫୋଟବାଦ, ମଞ୍ଜୁଷା, ଲଘୁ ମଞ୍ଜୁଷା, ପରମ ଲଘୁ ମଞ୍ଜୁଷା ଆଉ ମହାଭାଷ୍ୟ ପ୍ରତ୍ୟାଖ୍ୟାନ ସଂଗ୍ରହ, ଏତିକିଟା ଗ୍ରନ୍ଥ ଥିଲା ପିଲେ ନାଗେଶ ଭଟ୍ଟଙ୍କର। ତେବେ ୟାଙ୍କର ସମୟ ପିଲେ 1730 ରୁ 1810। ଠିକ ଅଛି। ପିତାଙ୍କର ନାଁ ଥିଲା ପିଲେ ଶିବ ଭଟ୍ଟ, ମାତା ଥିଲେ ପିଲେ ସତୀ ଦେବୀ, ଆଉ ଇଏ ହଉଛନ୍ତି ପିଲେ କିଏ ସେ ନା ଭଟ୍ଟୋଜୀ ଦୀକ୍ଷିତଙ୍କର ନାତି, ପୌତ୍ର ମାନେ ନାତି, ଯାହାଙ୍କର ନାଁ ଥିଲା ପିଲେ ହରି ଦୀକ୍ଷିତ, ତାଙ୍କର ଶିଷ୍ୟ। ବୁଝୁଛି ଅର୍ଥାତ ମାନେ ଭଟ୍ଟୋଜୀ ଦୀକ୍ଷିତଙ୍କର ତିନି ପୁରୁଷ ତ ନୁହଁ, ଦୁଇ ପୁରୁଷ ପରେ ପିଲେ ଆଉ ହେଲା ୟାଙ୍କର ସମୟ ନାଗେଶ ଭଟ୍ଟଙ୍କର ଆଉ ବୁଝିଲା। ତାପରେ ପିଲେ ଆଉ ଖାଲି ଛୋଟ ଛୋଟ ନାଁ ଗୁଡାକ ଅଛି, ଖାଲି ଟିକେ ଟିକେ ମନେ ରଖିଥିବ। ଜଣେ ଥିଲେ ପିଲେ ଜୈନେନ୍ଦ୍ର ବୋଲି, ତ ସିଏ ଗୋଟେ ଗ୍ରନ୍ଥ ଲେଖିଥିଲେ ଜୈନେନ୍ଦ୍ର ବ୍ୟାକରଣ। ସେମିତି ପିଲେ ଶାକଟାୟନ, ୟାଙ୍କର ଗ୍ରନ୍ଥର ନାଁ ହଉଛି ପିଲେ ଶାକଟାୟନ ବ୍ୟାକରଣ, ଆଉ ଗୋଟେ ଲକ୍ଷଣ ଶାସ୍ତ୍ର। ଆଉ ସେମିତି ହେମଚନ୍ଦ୍ର ସୁରୀ, ଯାହାଙ୍କର ପିଲେ ଶବ୍ଦାନୁଶାସନ ଆଉ କାବ୍ୟାନୁଶାସନ ଦିଟା ଗ୍ରନ୍ଥ। ଆଉ ପିଲେ ସ୍ୱରୂପ ଆଚାର୍ଯ୍ୟ ଅନୁଭୂତି, ଯାହାଙ୍କର ଗ୍ରନ୍ଥର ନାଁ ହଉଛି ପିଲେ ସାରସ୍ୱତ ବ୍ୟାକରଣ। ଏଇଟା ପ୍ରାୟତଃ ପଚାରିଥାଏ ପରୀକ୍ଷାରେ। ଆଉ ପିଲେ ବରଦରାଜ ଆଚାର୍ଯ୍ୟ, ଯାହାଙ୍କର ଗ୍ରନ୍ଥ ହଉଛି ଲଘୁ ସିଦ୍ଧାନ୍ତ କୌମୁଦୀ, ଆଉ ପିଲେ ମଧ୍ୟ ସିଦ୍ଧାନ୍ତ କୌମୁଦୀ ନାମକ ଦୁଇଟି ଗ୍ରନ୍ଥ ହେଲା। ତାହେଲେ ଏତିକି ତମମାନେ ପିଲେ ବ୍ୟାକରଣ ଆଚାର୍ଯ୍ୟ ମାନଙ୍କ ବିଷୟରେ ଟିକେ ଟିକେ ପିଲେ ମନେ ରଖିବ। ଏଥିରୁ ବହୁତ ସାରା ପ୍ରଶ୍ନ ଆସିଥାଏ ପରୀକ୍ଷାରେ ପିଲେ। ଠିକ ଅଛି। ଚାଲ ତାପରେ ଆମର ସେଇ ଯୋଉ ୟୁନିଟ 5 ରେ ପିଲେ ପାଣିନୀୟ ଶିକ୍ଷା ମଧ୍ୟ ଗୋଟେ ପଏଣ୍ଟ ପିଲା ଅଛି। ତ ପାଣିନୀୟ ଶିକ୍ଷାରେ ମନେ ରଖିବ 60ଟି ଶ୍ଲୋକ ପିଲେ ପାଣିନୀୟ ଶିକ୍ଷାରେ। ଠିକ ଅଛି। ତ 60ଟି ଶ୍ଲୋକ ଅଛି, କିନ୍ତୁ ଆମକୁ ସବୁ ଶ୍ଲୋକ ପଢିବା କିଛି ଦରକାର ନାହିଁ ପିଲେ। ମୁଁ ସେଥିରେ ତମମାନଙ୍କ ପାଇଁ ବାଛି ବାଛି ଶ୍ଲୋକ ଲେଖିଦେଇଛି, ତମମାନେ ସେତିକି ମନେ ରଖୁଛ ଯଥେଷ୍ଟ ପିଲେ। ଠିକ ଅଛି। ତାହେଲେ ପିଲେ ପାଣିନୀୟ ଶିକ୍ଷା ତ ପାଣିନୀୟ ଶିକ୍ଷାର ପିଲେ ପ୍ରଥମ ଦିଟା ତ ମଙ୍ଗଳାଚରଣ ପିଲେ ଶ୍ଲୋକ ହେଇଗଲା। ଠିକ ଅଛି। କଣ ବହୁତ ସୁନ୍ଦର ମଙ୍ଗଳାଚରଣ ପିଲେ। ଜେନାକ୍ଷର ସମାମ ନାୟ ଅଧିଗମ୍ୟ ମହେଶ୍ୱରା। ଠିକ ଅଛି। କୃଷ୍ଣମ ବ୍ୟାକରଣମ ପ୍ରୋକ୍ତମ ତସ୍ମୈ ପାଣିନୟେ ନମଃ। ଏମିତି ପିଲେ ଗୋଟେ ମଙ୍ଗଳାଚରଣ ପିଲା ଅଛି, ଯୋଉଠି ଯାହାକୁ ଦେଖିଲେ ଲାଗୁଛି କି ଏଇଟା ପାଣିନି ଲେଖିନଥିବେ, ତାଙ୍କର କେହି ଶିଷ୍ୟ ଲେଖିଥିବେ। ଯଦି ପାଣିନି ନିଜେ ଲେଖିଥାନ୍ତେ ତ ସେ ତ କେବେ ହେଲେ କହିନଥାନ୍ତେ ନା ପିଲେ ପାଣିନୟେ ନମଃ ବୋଲି। ଠିକ ଅଛି। ତ ପାଣିନିଙ୍କର କେହି ଜଣ ଶିଷ୍ୟ ହିଁ ଲେଖିଥିବେ, ତାଙ୍କ ନାଁରେ ଲେଖିଦେଇଛନ୍ତି ପାଣିନୀୟ ଶିକ୍ଷା ବୋଲି। ଠିକ ଅଛି। ତେବେ ସର୍ବପ୍ରଥମେ ପିଲେ ସେଥିରୁ ଯୋଉ ଶ୍ଲୋକ ନମ୍ବର 3 ଅଛି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ତ ଏଠି କୁହାଯାଇଛି ତ୍ରିଷଷ୍ଟି ଚତୁଃଷଷ୍ଟିରିବ ବର୍ଣ୍ଣାଃ ଶମ୍ଭୁ ମତେ ମତାଃ ପ୍ରାକୃତେ ସଂସ୍କୃତେ ଚାପି ସ୍ୱୟଂ ପ୍ରୋକ୍ତାଃ ସ୍ୱୟଂ ଭୁବା। ତାହେଲେ ସେ କହିବା କଥା ପିଲେ ମାତୃଭାଷା ସ୍ୱରୂପା ସଂସ୍କୃତ ଭାଷାରେ, ସଂସ୍କୃତ ଭାଷା ପିଲେ କେମିତିକା ନା ମାତୃଭାଷା। ତ ସେଇ ସଂସ୍କୃତ ଭାଷାରେ ପିଲେ ଶମ୍ଭୁ ମତରେ, ଶିବଙ୍କ ମତରେ 63ଟା କିମ୍ବା 64ଟି ପିଲେ ବର୍ଣ୍ଣ ରହିଛି ବୋଲି ବ୍ରହ୍ମା ସ୍ୱୟଂ ନିଜେ କହିଛନ୍ତି ପିଲେ ହେଲା। ହେଲେ ବ୍ରହ୍ମା ନିଜେ କୁହନ୍ତି କି ସଂସ୍କୃତ ଭାଷାରେ ପିଲେ 63 କିମ୍ବା 64ଟି ବର୍ଣ୍ଣ ପିଲେ ରହିଛି ହେଲା। ତେବେ 63 କିମ୍ବା 64ଟି ବର୍ଣ୍ଣ ପିଲେ ହେଲା କେମିତି ନା ସ୍ୱରାଃ ବିଂଶତିଃ ରେକଶ୍ଚ ପିଲେ ବିଂଶତିଃ ଏକଶ୍ଚ ମାନେ 20 ପ୍ଲସ 1 21। ତାହେଲେ 21ଟି ପିଲେ ସ୍ୱର ବର୍ଣ୍ଣ। ତ ତମମାନେ ଡାଉଟ ରେ ପଡୁଥିବ ପିଲେ 21ଟି ସ୍ୱର ବର୍ଣ୍ଣ କେମିତି ନା ପିଲେ ଅ ଆ ପ୍ଲୁତ ଆ ନା ନାଇଁ। ସେମିତି ହର୍ଷଇ ଦୀର୍ଘଇ ପ୍ଲୁତ ଇ, ହର୍ଷଉ ଦୀର୍ଘଉ ପ୍ଲୁତ ଉ, ହର୍ଷରୁ ଦୀର୍ଘରୁ ପ୍ଲୁତରୁ, ସେମିତି ଲୃ ଖାଲି ହର୍ଷ ଲୃ, ଏ ପ୍ଲୁତ ଏ, ଐ ପ୍ଲୁତ ଐ, ଓ ପ୍ଲୁତ ଓ, ଔ ପ୍ଲୁତ ଔ। ଏ ଯୋଉ 3 ମାତ୍ରା ପିଲେ ପ୍ଲୁତ। ତ ଇଏ ହେଇକି ଟୋଟାଲ ପିଲେ କେତେଟା ହଉଛି ନା 21ଟି ପିଲେ ହେଲା। ତ ସେଥିପାଇଁ କହିଲେ ସ୍ୱରାଃ ବିଂଶତିଃ ଏକଶ୍ଚ। ତାହେଲେ ସ୍ୱର ବର୍ଣ୍ଣ ପିଲେ 20 ପ୍ଲସ 1 ମାନେ 21। ଆଉ କଣ ନା ସ୍ପର୍ଶାନାମ ପଞ୍ଚବିଂଶତିଃ। ତାହେଲେ ପିଲେ 25ଟି ହଉଛି ପିଲେ ସ୍ପର୍ଶ ବର୍ଣ୍ଣ। ତ ସ୍ପର୍ଶ ବର୍ଣ୍ଣ ତମମାନେ ଜାଣିଛ ପିଲେ କ ଯୋଉ ଆମର 5ଟି ବର୍ଗ ରହିଛି ପିଲେ କଚଟ ତପ ମାନେ କ ଠାରୁ ଆରମ୍ଭ କରିକି ପିଲେ ମ ପର୍ଯ୍ୟନ୍ତ କାଦୟ ମାବସାନାଃ ସ୍ପର୍ଶାଃ। ତାହେଲେ ଇଏ ହଉଛି କେତୋଟି ନା 25ଟି ପିଲେ ସ୍ପର୍ଶ ବର୍ଣ୍ଣ। ଆଉ କଣ ନା ୟାଦୟଶ୍ଚ ସ୍ମୃତା ହ୍ୟଷ୍ଟୌ। ତାହେଲେ 8ଟି ହଉଛି ପିଲେ ୟ ଆଦି, ନା ନାଇଁ ଆମର ପିଲେ ଅନ୍ତସ୍ଥ ଉଷ୍ମ ବର୍ଣ୍ଣ ହେଇକିରି 8ଟି ପିଲେ
य व र ल स स स ह ये होची पिले 8टी आउ कण ना चत्वारश्च यमः स्मृतः 4टी होची पिले यम वर्ण हाँ ताले 4टी यम वर्ण पिले केमिति हेई थाए ना कहूची वर्ग मानकर पिले प्रथम 4टी वर्ण मध्यरु जेकोनोसी द्वितीय वर्ण परे जदि पंचम वर्ण रहिला तेबे मझिरे थिबा वर्ण पिले यम वर्ण ये होची यम वर्णर पिले डेफिनेशन आमर प्रायतः पिले एमती प्रयोग होई थाए पिले वेद मानकर पिले अग्नि एमती लिखा जाए पिले ताले अग्नि पिले केमती हेची एठी यदि आपको तुम माने पिले वर्ण विच्छेद करिवो ताले अ हे गला आउ याकु पिले यदि वर्ण विच्छेद करिवो ग प्लस पिले न हलांत प्लस हर्षई हेले पिले अग्नि हबो ताले से कहबा कथा पिले ए जो पिले ग ग दीटा द्वितीय वर्ण परे पिले अछि कोन वर्गर पंचम वर्ण नटा पिले वर्गर पंचम वर्ण ना नहीं ताले से कहूची मझिरे जो वर्ण रहिला पिले ये होची यम वर्ण तो एई भली भाबरे पिले प्रति वर्गर 4टी लेखा ही परिबो तो सेति पई कहि देले पिले चत्वारश्च यमः स्मृता ताले 4टी पिले यम वर्ण यदि परीक्षा रे पचारला कति यम वर्णः ना चत्वारः यम वर्णः तो 4टी पिले यम वर्ण आउ कोन ना अनुस्वारो विसर्गश्च ताले पिले अनुस्वार विसर्ग कपौ चापे पराश्रितो आउ पिले पर ऊपर आश्रित ए जो क आउ प तो एम जो क आउ एक्चुअली पिले चिन्ह एमिति नुह चिन्ह एक्चुअली पिले ए टाइप रो ठीक अछि ए टाइप रो चिन्ह हे पेलानी बोली मु ताको सेमति लिखि देछि पिले याकु पिले कुहा जाय थाए जिह्वा मूल्य एतले क पूर्वरु एमति अर्ध विसर्ग थाए आउ जो प पूर्वरु पिले अर्ध विसर्ग रहले ताको कुहा जाय थाए पिले उपदमानीय तले ये हे गला पिले 4 आउ कोन ना दुःस्पृष्टश्चेति विज्ञेयः पिले गोटे दुःस्पृष्ट वर्ण थिला एबे ता प्रयोग होनी सेते बेले प्रयोग होतला पिले ए टाइप रो वर्ण पिले संस्कृत रे हां तमने तले पिले वेदर पिले अग्नि सूत्र मंत्र पढिबो सेठी पिले ए टाइप रो लेखा होतला पिले हां अग्नि हला एम लेखा होतला पिले यार माने होछ पिले कोन कहला याकू तम माने आमे जाकू ओडिया रे पिले अळ बोली कोन एळ अळ नाने संस्कृत रे त केवल ल बोली ही प्रयोग होची पिले ल ल किंतु ओडिया रे पिले हम जो अळ बोली कहूचे काइना ओडिया रे पिले हमर गोटे अळ भी अछि गोटे पिले ल भी अछि हां त से जो संस्कृत रे मध्य पिले सेते बडर प्रयोग होतला पिले अळ बोली उपा जोतला नाने केही के को ड बोली भी पढंती पिले ठीक अछि काइना कुआ जाय पिले अळ ड र एमानक भितरे कोन से भेद न थाए हां त ए जो वर्ण को पिले दुःस्पृष्ट बोली कुआ जाय थाए पिले ठीक अछि तो ये गोटे हे गला तले एमते हेकरी केतेटा हला पिले ना एही परि होची 63 टी वर्ण काहे ना पिले 25 21 46 46 8 पिले 54 54 4 पिले हे गला 58 आउ 58 ये हे गला 1 2 3 4 58 4 62 दुःस्पृष्ट को मिसेले पिले 63 तले 63 वर्ण हे गला किंतु तमे जदि 63 संगरे पिले प्लुतल रूपार को मिसेई दबा ताहले हे जो 64 वर्ण सेति पई से कहले 63 ही 64 बा 63 अथवा 64 वर्ण अछि सेति पई कहला पिले लृकारः प्लुत एवच यदि प्लुतल लृकार को मिसेबा ताहले पिले हे जो 64 आ जदि तुम प्लुतल लृकार को मिसेबनी ताहले पिले हबा 63 हैला तापर कोन कहउछन पिले ये तो किछि इंपोर्टेंट कथा गला तापर वर्तमान कहउछन्ती कि पिले जो माने केमिति जो प्रोसेस ता कोन हम मानकर जो पिले ध्वनि सृष्टि होउची त तार प्रोसेस कोन केमिति सृष्टि होउची त सही कथा वर्तमान कहउछन्ती पिले कहउछन्ती आत्मा बुद्धिया समेत्यार्थान मनः युक्ते विवक्षया मनः कायाग्निमाहन्ति सप्रेरयति मारुतम तले कहउछन्ती पिले आत्मा अर्थात पिले अंतःकरण आमानक भीतर जो अंतःकरण अछि बा पिले जो आत्मा अछि से पिले कोन करि थाए ना स्वगत पदार्थ को बुद्धि द्वारा एक बुद्धिस्थ करी ताहाकू जानिबार इच्छा रे मन को नियुक्त करि थाए प्रथमे आत्मा कोन करि थाए पिले बुद्धिर सहाय्य रे कोन से अर्थ को पिले ग्रहण करि थाए तापरे जेते बेले पिले जानिबार इच्छा करे बा कहिबार इच्छा करे सेते बेले से कोन करे ना मन को नियुक्त करि थाए ठीक अछि तापरे मन कोन करि थाए पिले ना मन कायाग्नि को आघात करे आमर जो उदर भितर पिले गोटे कायाग्नि बोली अछि मन ताकू आघात करे आ सेई कायाग्नि पिले कोन करे
ନା କାୟାଗ୍ନି ପ୍ରାଣ ବାୟୁକୁ ପ୍ରେରିତ କରିଥାଏ ସହ ପ୍ରେରୟତି ମାରୁତମ। ତାହେଲେ ଯୋଉ ପ୍ରାଣ ବାୟୁ ପିଲେ ଅଛି, ଯୋଉ ପ୍ରାଣ ବାୟୁ ଦ୍ଵାରା ଆମ ମାନେ ବଞ୍ଚିଛେ, ତ ସେଇ ପ୍ରାଣ ବାୟୁକୁ ପିଲେ କାୟାଗ୍ନି କଣ କରିଥାଏ ନା ପିଲେ ପ୍ରେରିତ କରିଥାଏ। ତ ଏଇଭଳି ଭାବରେ ପିଲେ ଏଇ ପର୍ଯ୍ୟନ୍ତ ଷ୍ଟେପ ପିଲେ ଗଲା। ତାପରେ କଣ ହେଲା ନା ମାରୁତସ୍ତୁ ଉରସୀଚରନ ମନ୍ଦ୍ରମ ଜନୟତି ଈଶ୍ୱରମ ହେଲା। ତାହେଲେ କାୟାଗ୍ନି ଦ୍ଵାରା ପ୍ରେରିତ ହଉଥିବା ପ୍ରାଣ ବାୟୁ ପିଲେ ହୃଦୟରେ ବିଚରଣ କରେ, କରିକିରି କରେ କଣ ନା ସେଭଳି ଏକ ମନ୍ଦ୍ର ମାନେ ଗମ୍ଭୀର ସ୍ୱରକୁ ପିଲେ ଉତ୍ପନ୍ନ କରିଥାଏ, ଯାହାକି ପ୍ରାତଃ ସନ୍ଧ୍ୟା ସମୟରେ ଉଚ୍ଚାରଣ କରାଯାଉଥିବା ମନ୍ତ୍ରରେ ଉପଯୋଗୀ ହୋଇଥାଏ, ଯାହାକି ପିଲେ ଗାୟତ୍ରୀ ଛନ୍ଦ ଯୁକ୍ତ ଅଟେ। ମାନେ କହିବା କଥା ଯେତେବେଳେ ସେ ଯୋଉ ପ୍ରାଣ ବାୟୁ ପିଲେ ଯେତେବେଳେ ହୃଦୟ ପାଖରେ ଆସିକିରି ପହଞ୍ଚେ, ସେତେବେଳେ ଯୋଉ ସ୍ୱର ପିଲେ ଉତ୍ପନ୍ନ ହୁଏନି କି, ତାହା ପିଲେ ସେ କହୁଛନ୍ତି ତାହା ପିଲେ ଗାୟତ୍ରୀ ଛନ୍ଦ ଯୁକ୍ତ ଅଟେ। ଠିକ ଅଛି, ସେତେବେଳେ ତା ରୂପ କେମିତି ହେଇଥାଏ ନା ଗାୟତ୍ରୀ ଛନ୍ଦମୟ ହେଇଥାଏ। ମନେ ରଖିବ ପିଲେ। ତାହେଲେ ପ୍ରାଣ ବାୟୁ ଯେତେବେଳେ ହୃଦୟରେ ବିଚରଣ କରେ ଆଉ ଯେଉଁ ସ୍ୱରକୁ ଉତ୍ପନ୍ନ କରେ, ତାହା ପିଲେ ପ୍ରାତଃ ସନ୍ଧ୍ୟା ସମୟରେ ବ୍ୟବହୃତ ଆଉ ଗାୟତ୍ରୀ ଛନ୍ଦ ଯୁକ୍ତ ହେଇଥାଏ। ପ୍ରାତଃ ସବନ ଯୋଗମତମ ଛନ୍ଦ ଗାୟତ୍ରମାଶ୍ରିତମ, ଗାୟତ୍ରୀ ଛନ୍ଦକୁ ପିଲେ ସେ ଆଶ୍ରୟ କରିଥାଏ। ତାପରେ କଣ ହେଇଥାଏ ପିଲେ ନା କଣ୍ଠେ ମାଧ୍ୟନ୍ଦି ନ ୟୁଗମ, ଆଉ ସେହି ପ୍ରାଣବାୟୁ ପିଲେ ହୃଦୟରୁ ଧୀରେ ଧୀରେ ଉପରକୁ ଉଠିବ। ଯେତେବେଳେ ଉପରକୁ ଉଠିବ ସେ ପିଲେ କଣ୍ଠ ପ୍ରଦେଶରେ ବିଚରଣ କରିବ, ସେଠି ମଧ୍ୟ ଗୋଟେ ସ୍ୱର ପିଲେ ଉତ୍ପନ୍ନ କରିବ। ସେଇ ସ୍ୱରକୁ ପିଲେ ମଧ୍ୟମ ସ୍ୱର ବୋଲି କୁହାଯାଏ, ଆଉ ଯାହାକି ମଧ୍ୟାହ୍ନ କାଳୀନ ସନ୍ଧ୍ୟାରେ ଉଚ୍ଚାରଣ କରାଯାଉଥିବା ମନ୍ତ୍ରରେ ଉପଯୋଗୀ ହୋଇଥାଏ। କାହିଁକି ନା ତ୍ରିସନ୍ଧ୍ୟା କରାଯାଇଥାଏ ପିଲେ, ଗୋଟେ ପ୍ରାତଃ ସନ୍ଧ୍ୟା, ଗୋଟେ ପିଲେ ମଧ୍ୟାହ୍ନ ସନ୍ଧ୍ୟା, ଆଉ ଗୋଟେ ପିଲେ ସାୟଂ ସନ୍ଧ୍ୟା। ତାହେଲେ ଯେତେବେଳେ କଣ୍ଠ ପାଖରେ ଆସିକିରି ପହଞ୍ଚିବ ସେଇ ପ୍ରାଣ ବାୟୁ, ସେତେବେଳେ ସେ ଯେଉଁ ସ୍ୱର ପିଲେ ଉତ୍ପନ୍ନ କରିବ, ସେଇ ସ୍ୱରକୁ ପିଲେ ମଧ୍ୟମ ସ୍ୱର କୁହାଯାଏ, ଆଉ ଯାହାକି ମଧ୍ୟାହ୍ନ କାଳୀନ ସନ୍ଧ୍ୟାରେ ଉଚ୍ଚାରଣ କରାଯାଉଥିବା ମନ୍ତ୍ର ପାଇଁ ଉପଯୋଗୀ ହେଇଥାଏ। ଆଉ ତାହା ପିଲେ କୋଉ ଛନ୍ଦ ଯୁକ୍ତ ହେଇଥାଏ ନା ତ୍ରିଷ୍ଠୁପ ଛନ୍ଦ ଯୁକ୍ତ ଅଟେ। ମଧ୍ୟମମ ତ୍ରଇଷ୍ଠୁବୁ ହେଲା ଆନୁଗମ। ତାପରେ କଣ ହେଇଥାଏ ପିଲେ ନା ତାରମ ତାର୍ତୀୟ ଶବନମ ଶୀର୍ଷନ୍ୟମ ଜାଗତାନୁଗମ। ତାପରେ କହୁଛନ୍ତି ଯାହା ଯେତେବେଳେ ସେହି ପ୍ରାଣବାୟୁ ପିଲେ କଣ୍ଠ ଠାରୁ ଆହୁରି ଉପରକୁ ଉଠିବ, ମାନେ ଶିର ଦେଶରେ ଆସିକିରି ପହଞ୍ଚିବ, ସେତେବେଳେ ଯେଉଁ ସ୍ୱର ପିଲେ ଉତ୍ପନ୍ନ ହୁଏ ତାହାକୁ ନା ପିଲେ କେବଳ ସ୍ୱର, ତାକୁ ପିଲେ ତାର ସ୍ୱର ବୋଲି କୁହାଯାଏ। କୋଉ ସ୍ୱର କୁହାଯାଇଥାଏ? ତାର ସ୍ୱର ବୋଲି କୁହାଯାଇଥାଏ। ଆଉ ଯାହାକି ପିଲେ ସାୟଂ କାଳୀନ ସନ୍ଧ୍ୟାରେ ଉଚ୍ଚାରଣ କରାଯାଉଥିବା ମନ୍ତ୍ରରେ ଉପଯୋଗୀ ହୋଇଥାଏ ହେଲା। ଆଉ ଏଇଟା ପିଲେ କୋଉ ଛନ୍ଦ ଯୁକ୍ତ ଅଟେ ନା ପିଲେ ଜଗତୀ ଛନ୍ଦ ଯୁକ୍ତ ଅଟେ। ମନେ ରଖିବ। ତାହେଲେ ପ୍ରଥମେ ହୃଦୟରେ ଥିଲା ବେଳେ ପିଲେ ଗାୟତ୍ରୀ, ଆଉ ପିଲେ କଣ୍ଠରେ ପହଞ୍ଚିଲେ ତ୍ରିଷ୍ଠୁବୁ, ଆଉ ପିଲେ ଯେତେବେଳେ ଶୀର୍ଷରେ ପହଞ୍ଚିବ ସେତେବେଳେ ପିଲେ ଜଗତୀ ଛନ୍ଦ ଯୁକ୍ତ ହୋଇଥାଏ। ତାପରେ କଣ ହବ ନା ସୋଦୀର୍ଣୋ ମୂର୍ଧନି ଅଭିହିତ ବକ୍ତ୍ରମ ଆପଦ୍ୟ ମାରୁତଃ। ତାହେଲେ ସେହି ପ୍ରାଣବାୟୁ ପିଲେ ଉଦ୍ଦୀର୍ଣ ମାନେ ଊର୍ଧ୍ୱକୁ ପ୍ରେରିତ ହୋଇ ପିଲେ ମୂର୍ଦ୍ଧାରେ ଆଘାତ ପାଇବ। ଆମର ଯୋଉ ମୂର୍ଦ୍ଧ ଦେଶ ଅଛି ସେଠି ଆଘାତ ପାଇବ। ଆଘାତ ହେଇକିରି କଣ ହବ ନା ପିଲେ କଣ୍ଠ ଆଦି ସ୍ଥାନକୁ ପ୍ରାପ୍ତ କରିବ। ଆମର ପିଲେ ମୁଖ ଭିତରେ ବହୁତ ସାରା ସ୍ଥାନ ଅଛି, କଣ୍ଠ, ତାଲୁ, ନା ନାଇଁ ମୂର୍ଦ୍ଧା, ଏମିତି ବହୁତ ସାରା ସ୍ଥାନ ଅଛି। ତ ସ୍ଥାନକୁ ପ୍ରାପ୍ତ କରିକିରି ବର୍ଣ୍ଣ ମାନଙ୍କୁ ଉତ୍ପନ୍ନ କରିବ। ନା ନାଇଁ ଜି ପିଲେ ଯୋଉ ଜାଗାରେ ଯେମିତି କ ବର୍ଣ୍ଣ ପିଲେ ତ କଣ୍ଠରେ ଉତ୍ପନ୍ନ ହବ, ନା ନାଇଁ ଚ ପିଲେ ତାଳୁରେ ଉଚ୍ଚାରଣ ହବ, ଠିକ ଅଛି। ଲ ପିଲେ ଦନ୍ତରେ ହବ। ତ ଏଇଭଳିଆ ପିଲେ ଯୋଉ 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 ସ୍ଥାନରେ ପିଲେ ଯୋଉ ବର୍ଣ୍ଣ ଉଚ୍ଚାରିତ ହବା କଥା, ଏଇଭଳି ଭାବରେ ବର୍ଣ୍ଣ ମାନଙ୍କର ଉଚ୍ଚାରଣ ହବ। ଆଉ ବର୍ଣ୍ଣାନ ଜନୟତେ ତେଷାମ ବିଭାଗ ପଞ୍ଚଧା ସ୍ମୃତ। ଆଉ ସେଇ ଯୋଉ ବର୍ଣ୍ଣ ମାନଙ୍କର ପିଲେ ଉଚ୍ଚାରଣ ହବ, ତ ସେମାନଙ୍କୁ ପିଲେ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ହେଲେ ପାଞ୍ଚଟି ଭାଗରେ ପିଲେ କାହାକୁ କାହାକୁ କେମିତି କଣ ପାଞ୍ଚଟି ଭାଗରେ ହେଲା ନା ସ୍ୱରତଃ, କାଲତଃ, ସ୍ଥାନାତ୍, ପ୍ରୟତ୍ନ ଅନୁପ୍ରଦାନତଃ ଇତି ବର୍ଣ୍ଣବିଦଃ ପ୍ରାହୁଃ ନିପୁଣଂ ତଂ ନିବୋଧତ। ତାହେଲେ ପିଲେ ଯୋଉ ପାଞ୍ଚ ଭାଗରେ କେମିତି କେମିତି ନା ଗୋଟେ ହେଲା ସ୍ୱର ଭେଦରେ, ଗୋଟେ ହଉଛି ପିଲେ କାଳ ଭେଦରେ, ଗୋଟେ ହଉଛି ସ୍ଥାନ ଭେଦରେ, ଗୋଟେ ହଉଛି ପିଲେ ଆଭ୍ୟନ୍ତର ପ୍ରୟତ୍ନ ଭେଦରେ, ଗୋଟେ ହଉଛି ପିଲେ ବାହ୍ୟ ପ୍ରୟତ୍ନ ଭେଦରେ। ଏଇଭଳି ଭାବରେ ବର୍ଣ୍ଣ ମାନଙ୍କୁ ପିଲେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ ଆମମାନଙ୍କର ପିଲେ କେତୋଟି ଉଚ୍ଚାରଣ ସ୍ଥାନ ରହିଛି
ना से कहउचंती पिले 8टी उच्चारण स्थान पिले हमरा उच्चारण स्थान पिले केतोटी ना 8टी उच्चारण स्थान मन रखिबो हैला ताले पिले अष्टौ स्थानानि वर्णानाम उरः कंठः शिरस्तथा जिह्वा मूलं च दन्ताश्च नासिकोष्ठौ च तालु च त मन रखियो पिले परीक्षा रे पचारि थाए हां कति उच्चारण स्थानानि ना 8टी पिले उच्चारण स्थानानि उरः कंठ शिर जिह्वामूल दंत नासिका ओष्ठ आउ पिले तालु उरह माने पिले हृदय हृदय भी गोटे उच्चारण स्थान पिले कहीं ना हृदय रो भी तो उच्चारण होउची ना ठीक अछि हृदय देइकिरी उच्चारण होउची सेति पे हृदय को मध्य पिले उच्चारण स्थान पिले कुहा जाईची हैला तले ये हे गेला पिले अष्टौ उच्चारण स्थानानि तापर कोन कहउची पिले ना ओभावश्च विवृतिश्च स स सा रेफ एव च जिह्वामूलमुपदमा च गतिरष्ट विधोस्मणः पिले उस्मणः उष्म कहले पिले एटी उस्मणः माने पिले विसर्गस्य हैला विसर्ग को पिले उष्म बोली कहा जायति हां कहउछन पिले विसर्गर ना पिले 8टी अवस्था रहिछि विसर्गर पिले केतोटी अवस्था रहिछि 8टी अवस्था रहिछि विसर्ग केते बेले पिले ओकार हे जाय जेमदि शिवः प्लस अर्च्यः शिवोर्च्यः शिवः प्लस वन्द्यः शिवो वन्द्यः एटी विसर्गर ओकार हे जाउछि कोउटी कोउटी विसर्गर पिले लोप भी हे जाय थाए पिले देव देवाः प्लस देवः प्लस याहि ना ना देवः प्लस याहि हबनी देवाः प्लस याहि देवा याहि त विसर्ग लोप हो जाउछि केते बेले विसर्ग पिले तालव्य सकार हे जाय ना केते बेले विसर्ग पिले मूर्धन्य सकार हे जाय ताऊ केते बेले विसर्ग पिले दंत्य सकार हे जाय हैला विसर्गर केते बेले केमती रेफ भी हे जाय पिले ना अरे विसर्गर पे रेफ भी हे जाय थाए ठीक अछि जेमति हरिहि प्लस इच्छति हरिर इच्छति हरिहि प्लस गच्छति हरिर गच्छति एठी पिले विसर्गर रेफ हे जाउछि केते बेले विसर्ग पिले जिह्वा मूल भी हे जाय जेते बेले विसर्ग परे पिले क किबा ख थिबो आउ केते बेले विसर्ग पिले उपदमान्य भी हे जाय थाए जेते बेले विसर्गर परे पिले प किबा फ थिबो एही भली भाबरे विसर्गर पिले 8टी अवस्था हे थाए ताले ओ भाव पिले 1 लोप पिले 2 स स स ये हला 3 3 2 5 6 7 8 तो विसर्गर पिले 8टी अवस्था हे थाए मन रखियो पिले ओ भावश्च विवृतिश्च स स सा रेफ एव च जिह्वा मूलमुपदमा च गतिरष्ट विधोस्मणः हैला तापरे पिले कोन कहउछ तापरे कोन कहला पिले ना अनुस्वार यमानां च नासिका स्थानम् उच्यते अयोगवाह विज्ञेय आश्रय स्थान भागिनः तले कहउछि पिले अनुस्वार आउ पिले यम वर्ण मानकर उच्चारण स्थान होछि पिले नासिका मन रखिबो अनुस्वार रो काई नाम माने कहिछ ना पिले लघुछंद कमुद्रे पढिछ नासिका अनुस्वारस्य ठीक अछि तले अनुस्वार आउ पिले यम वर्ण एमानकर उच्चारण स्थान होछि पिले नासिका तापरे कहउछि पिले किछि वर्ण अछंती जो माने ना पिले माने चतुर्दश माहेश्वर सूत्र भितरे नाहांती किंतु सेमानकर व्यवहार हेइताय तो सेभली वर्ण मानको पिले अयोगवाह वर्ण बोली कहा जायथाय तले अयोगवाह वर्ण मानकर पिले स्थान सेमानकर आश्रय वर्णर स्थान होइथाय अच्छा तुम माने टिके डाउट रे पड़ जाउथो देखो मु कहि दोछि जेमति कि पिले मु मानकर कहिबे एठी कि पिले कह हैला ताले जदी पचारि पिले कि तुम मानको केठी जो विसर्ग अछि विसर्गर उच्चारण स्थान कोन ताले तुम माने कोन कहिबो अरे कंठ एठी विसर्गर पिले उच्चारण स्थान कोन कंठ काहे कि कंठ ना काहे कि ना विसर्गटा पिले एठी अ पाखरे अछि विसर्गटा पिले एठी का पाखरे अछि अ पाखरे अछि कि जदी मु कहिबी पिले कि हरिहि एठी विसर्गर उच्चारण स्थान कोन ता तुमे कहि परिबोनी कि विसर्गर उच्चारण स्थान होछि कंठ ना एठी कंठ हबनी काहे कि ना एठी विसर्गटा पिले ई पाखरे अछि आ ई रो उच्चारण स्थान होछि पिले तालु तो सही दृष्टि विसर्गर भी उच्चारण स्थान पिले तालु ही हबो हैला सेति पई कहिला अयोगवाह वर्ण मानकर स्थान सेमानकर आश्रय वर्णर स्थान ही हेइथाय सेमानकर आश्रय जिए तो तार जहा उच्चारण स्थान तो एमानकर भी सेया ही उच्चारण स्थान हबो आ महाभाष्य रे कहा जायछि पिले अनुस्वार विसर्ग जिह्वा मूल्य उपदमान्य यमाह आश्रय स्थान भागिनः 1 2 3 4 5 तले कति अयोगवाह
ନା ପଞ୍ଚ ଅୟୋଗବାହ, ପାଞ୍ଚଟି ହଉଛି ପିଲା ଅୟୋଗବାହ ବର୍ଣ୍ଣ। ଅନୁସ୍ୱାର, ବିସର୍ଗ, ଜିହ୍ବା ମୂଲ୍ୟ, ଉପଦମାନ୍ୟ ଆଉ ପିଲା ୟମ ବର୍ଣ୍ଣ। ଏଇ ମାନେ ହଉଛନ୍ତି ପିଲା ପାଞ୍ଚଟି କଣ ନା ଆମ ମାନଙ୍କର ପିଲେ ଅୟୋଗବାହ ବର୍ଣ୍ଣ। ଏମାନେ ହଉଛନ୍ତି ପିଲା ଆଶ୍ରୟ ସ୍ଥାନ ଭାଗିନ, ଏମାନଙ୍କର ଆଶ୍ରୟର ଯାହା ସ୍ଥାନ ଏମାନଙ୍କର ବି ସେଇଆ ହିଁ ସ୍ଥାନ ହେଲା। ଇଏ ହେଲା ଗୋଟେ କଥା। ତାପରେ କଣ କହୁଛନ୍ତି ପିଲେ, ଆଉ କଣ କଣ ସବୁ ବନ୍ଦନା ଅଛି ପାଣିନୀୟ ଶିକ୍ଷାରେ ପିଲେ। ହଁ କୁହାଯାଏ ପିଲେ କେମିତି ବର୍ଣ୍ଣ ମାନଙ୍କୁ ଉଚ୍ଚାରଣ କରିବ ନା ବ୍ୟାଘ୍ରେ ଯଥା ହରେତ୍ ପୁତ୍ରାନ୍ ଦଂଷ୍ଟ୍ରାଭ୍ୟାମ ନଚ ପୀଡୟେତ୍ ଭୀତା ପତନ ଭେଦାଭ୍ୟାମ ତଦବଦ ବର୍ଣ୍ଣାନ୍ ପ୍ରୟୋଜୟେତ୍। କହୁଛି ଯେପରି ଗୋଟେ ବାଘୁଣୀ ପିଲେ, ଦେଖ ଗୋଟେ ବାଘୁଣୀ ତାର ଛୁଆକୁ ପିଲେ କେତେ ସୁନ୍ଦର ଭାବରେ ଧରିଥାଏ ପିଲେ। ତା ଛୁଆକୁ ପିଲେ ହାଲକା ବି ଧରି ନଥାଏ, କାହିଁକି ଯଦି ହାଲକା କିରି ଧରିବ ଛୁଆ ପଡିଯିବ। ତାକୁ ଜୋର ସେ ବି କାମୁଡି ନଥାଏ, ଯଦି ଜୋର ବି କାମୁଡିବ ତାହେଲେ ତା ଦେହ ଖଣ୍ଡିଆ ହେଇଯିବ। ସେଥିପାଇଁ ବାଘୁଣୀର ମନରେ ଦି ପ୍ରକାର ଭୟ ଥାଏ, ଗୋଟେ ତା ଛୁଆ ପଡିଯିବାର ଭୟ, ଗୋଟେ ତା ଛୁଆ ଦେହର କଟିଯିବାର ଭୟ। ସେମିତି ଭୟ କରିକିରି ସେ ଦାନ୍ତରେ ନିଜ ପିଲାଙ୍କୁ କେଡେ ଯତ୍ନର ସହିତ ସେ ଧରିଥାଏ। ତ ଠିକ ସେଇଭଳି ଭାବରେ ବର୍ଣ୍ଣ ମାନଙ୍କୁ ମଧ୍ୟ ଉଚ୍ଚାରଣ କଲା ବେଳେ ଆମକୁ ଏଥିପ୍ରତି ଧ୍ୟାନ ଦେବାକୁ ପଡିବ, ଯେମିତି ବର୍ଣ୍ଣ ପିଲେ ଅତ୍ୟଧିକ ସ୍ପିଡ ନ ହେଇଯିବ କି ବର୍ଣ୍ଣ ଲୋପ ହେଇଯିବ, କିମ୍ବା ବର୍ଣ୍ଣ ଏତେ ବି ସ୍ଲୋ ନହବା ଦରକାର କି କଣ ହବ ପିଲେ ଗୋଟେ ବର୍ଣ୍ଣକୁ ଆଉ ଗୋଟେ ବର୍ଣ୍ଣ ପିଲେ ଖାପ ଖାଉନଥିବ। ହଁ ସେଥିପାଇଁ କହିଲା ପିଲେ କି ଯେପରି ବାଘୁଣୀ ପଡିଯିବା ଆଉ କଟିଯିବା ଭୟରେ ଭୟଭୀତ ହୋଇ ଦାନ୍ତରେ ନିଜ ପିଲାଙ୍କୁ ନେଇଥାଏ କିନ୍ତୁ ପୀଡା ଦେଇନଥାଏ, ତା ଛୁଆକୁ କୌଣସି ପ୍ରକାର ଆଘାତ ଆସିନଥାଏ, ସେହିପରି ବର୍ଣ୍ଣ ମାନଙ୍କୁ ମଧ୍ୟ ସାବଧାନତାର ସହ ଉଚ୍ଚାରଣ କରିବା ଉଚିତ ହେଲା। ଆଉ କଣ କୁହାଯାଏ ପିଲେ ନା ଗୀତି ଶୀଘ୍ରି ଶିରଃ କମ୍ପେ ତଥା ଲିଖିତ ପାଠକଃ ଅନର୍ଥଜ୍ଞ ଅଳ୍ପ କଣ୍ଠଶ୍ଚ ଷଡେତେ ପାଠକା ଧମଃ। ତାହେଲେ ସେ କହୁଛନ୍ତି ଏଠି 6ଟା ପିଲା ଅଧମ ପାଠକ ବିଷୟରେ କୁହାଯାଇଛି, ଯୋଉମାନଙ୍କର ଉଚ୍ଚାରଣ ପିଲେ ବହୁତ ନିକୃଷ୍ଟ ଅଟେ। କିଛି ଥାନ୍ତି ଗୀତ ଗାଇ ଗାଇ ପଢନ୍ତି, ତ ଏ ମଧ୍ୟ ଭୁଲ ପଢା। ଶୀଘ୍ର ଶୀଘ୍ର ପଢିବା ଭୁଲ। ଯିଏ ମୁଣ୍ଡକୁ ହଲେଇ ହଲେଇ ପଢେ ଇଏ ବି ଗୋଟେ ପ୍ରକାର ଦୋଷ। ଯିଏ ନିଜ ଦ୍ଵାରା ଲିଖିତ ସ୍ତୋତ୍ର ଆଦିକୁ ପଢେ ଏ ବି ଗୋଟେ ପ୍ରକାରର ଦୋଷ। ଯିଏ ଅର୍ଥକୁ ନ ବୁଝିକିରି ପଢେ ସେ ବି ଦୋଷ। ଯିଏ ଅଳ୍ପ ପାଠକୁ କଣ୍ଠସ୍ଥ କରିଥାଏ ସେ ବି ଗୋଟେ ଦୋଷ। ତ ସେହି 6 ଜଣ ପିଲେ ପାଠକ ମାନଙ୍କ ମଧ୍ୟରେ ଅଧମ ପାଠକ ଅଟନ୍ତି ହେଲା। ଚାଲ ଯେମିତି ପିଲେ ପାଠକ ପିଲେ ଅଧମ ପାଠକ କଥା କୁହାଗଲା, ସେମିତି 6ଟା ପିଲେ ପାଠକର ପିଲେ ଗୁଣ ବି ଅଛି। ହେଲେ କଣ କଣ ପିଲେ ଗୁଣ ନା ମାଧୁର୍ଯ୍ୟମ୍ ଅକ୍ଷର ବ୍ୟକ୍ତି ପଦଚ୍ଛେଦସ୍ତୁ ସୁସ୍ୱରଃ ଧୈର୍ଯ୍ୟଂ ଲୟ ସମର୍ଥଂ ଚ ଷଡେତେ ପାଠକା ଗୁଣଃ। ତାହେଲେ ପିଲେ ଶ୍ରୁତି ମଧୁରତା, ସ୍ପଷ୍ଟ ଅକ୍ଷର ମାନଙ୍କର ଉଚ୍ଚାରଣ, ପଦ ମାନଙ୍କୁ ବିଭାଗ କରିକିରି ପଢିବା ମାନେ ପଦ ବିଚ୍ଛେଦ କରି ପଢିବା, ମଧୁର ସ୍ୱର ସୁନ୍ଦର ଭାବରେ ପଢିବା ଏବଂ ଲୟଯୁକ୍ତ ଭାବରେ ପଢିବା, ଏହି 6ଟି ହେଉଛି ପିଲେ ପାଠକ ମାନଙ୍କର ଗୁଣ। ଆଉ କଣ କୁହାଗଲା ନା ସଂକିତମ୍ ଭୀତିମ୍ ଉଦ୍ଧୃଷ୍ଟମ୍ ଅବ୍ୟକ୍ତମ୍ ଅନୁନାସିକମ୍ କାକସ୍ୱରମ୍ ଶିରଃ ସିଂହମ୍ ତଥା ସ୍ଥାନ ବିବର୍ଜିତମ୍। ତାହେଲେ କହୁଛି ଶଙ୍କାଯୁକ୍ତ ହେଇକିରି, ଭୟଯୁକ୍ତ ହେଇକିରି, ଉଚ୍ଚ ଧ୍ୱନିରେ, ଅସ୍ପଷ୍ଟ, ଅନୁନାସିକ ଯୋଉ କିଛି କିଛି ଥାନ୍ତି ନାକରେ ପିଲେ କୁହନ୍ତି, କର୍କଶ, ଶିରଯୁକ୍ତ, ସ୍ଥାନ ରହିତ ବର୍ଣ୍ଣ ମାନଙ୍କୁ ଉଚ୍ଚାରଣ କରିବା ଉଚିତ ନୁହେଁ। ଆଉ କଣ ପିଲେ ନା ଉପାଂଶୁ ଦଷ୍ଟମ୍ ତ୍ୱରିତମ୍ ନିରସ୍ତମ୍ ବିଲମ୍ବିତମ୍ ଗଦଗଦିତମ୍ ପ୍ରଗୀତମ୍ ନିଷ୍ପୀଡ଼ିତମ୍ ଗ୍ରସ୍ତ ପଦାକ୍ଷରମ୍ ଚ ବଦେ ନଦୀନମ୍ ନତୁଷାନୁନାସ୍ୟମ୍। କହୁଛି ପିଲେ ମୁଖ ଭିତରେ ଶବ୍ଦ ରହିତ, ଏମିତି ଉଚ୍ଚାରଣ କରୁଥିବ ଶବ୍ଦ ଗୁଡାକ ପିଲେ ମୁଖରୁ ବାହାରୁ ନଥିବ, ଏଭଳି ଉଚ୍ଚାରଣ। ଶୀଘ୍ର ଶୀଘ୍ର ପଢିବା, ନିଷ୍ଠୁର ଭାବରେ ପଢିବା, ବିଳମ୍ବିତ ମାନେ ସ୍ଲୋ ସ୍ଲୋ ପଢିବା, ଗଦ ଗଦ ସ୍ୱରରେ ପଢିବା, ଗୀତ ଗାଇଲା ପରିକା ପଢିବା, ପୀଡିତ ଥିଲା ଭଳିଆ ପଢିବା, ଶବ୍ଦର କିଛି ବର୍ଣ୍ଣ ଉଚ୍ଚାରଣ ହେଇପାରୁନଥିବ ଏମିତିକା ପଢିବା, ଅନୁତ୍ସାହ ପୂର୍ବକ ପଢିବା, ଅନୁନାସିକ ଭାବରେ ଉଚ୍ଚାରଣ କରିବା ମଧ୍ୟ ଉଚିତ ନୁହେଁ ହେଲା।
ତ ଏ କଥା କୁହାଯାଇଛି। ଆହୁରି ମଧ୍ୟ ପିଲେ ଯୋଉ ବେଦର ଯୋଉ 6ଟି ଅଙ୍ଗ ରହିଛି ତ ସେମାନଙ୍କର ବର୍ଣ୍ଣନା ମଧ୍ୟ ପିଲେ ପାଣିନୀୟ ଶିକ୍ଷାରେ କରାଯାଇଛି ହେଲା। ଛନ୍ଦଃ ପାଦୋ ତୁ ବେଦସ୍ୟ ହସ୍ତୋ କଳପୋଥ ପଠ୍ୟତେ ଜ୍ୟୋତିଷାମୟନଂ ଚକ୍ଷୁର୍ ନିରୁକ୍ତಂ ଶ୍ରୋତ୍ରମ୍ ଉଚ୍ୟତେ ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ ତସ୍ମାତ୍ ସାଙ୍ଗମଧୀତ୍ୟୈବ ବ୍ରହ୍ମଲୋକେ ମହୀୟତେ। ତାହେଲେ ପିଲେ ବେଦର ପାଦ ହେଉଛି ଛନ୍ଦ, ହାତ ହେଉଛି କଳ୍ପ, ଚକ୍ଷୁ ହେଉଛି ଜ୍ୟୋତିଷ, କାନ ହେଉଛି ପିଲେ ଶ୍ରୋତ ସରି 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 ଆକ୍ଚୁଆଲି ଏଠି ପିଲେ ମୁଁ ଇଏ କରିଦେଇଛି। ଆକ୍ଚୁଆଲି ନିରୁକ୍ତ ହେଉଛି ଶ୍ରୋତ୍ର, ଠିକ ଅଛି। ତ ନିରୁକ୍ତ ହେଉଛି ପିଲେ ଶ୍ରୋତ୍ର, ଆଉ ତାପରେ ନାକ ହେଉଛି କଣ ନା ଶିକ୍ଷା, ମୁଖ ହେଉଛି ପିଲେ ବ୍ୟାକରଣ। ତେଣୁ ଅଙ୍ଗ ସହିତ ଯିଏ ବେଦର ଅଧ୍ୟୟନ କରେ ସେହି ମନୁଷ୍ୟ ହିଁ ପିଲେ ବ୍ରହ୍ମ ଲୋକରେ ସ୍ଥାନ ପାଇଥାଏ ହେଲା। ଆହୁରି ମଧ୍ୟ କୁହାଯାଏ ପିଲେ ଆମ ମାନଙ୍କର ଯୋଉ ପିଲେ ହର୍ସ୍ୱ ଦୀର୍ଘ ପ୍ଲୁତ ରହିଛି ନା ପିଲେ ଏକ ମାତ୍ର ଭବେତ୍ ହର୍ସ୍ୱଃ ଦୁଇ ମାତ୍ର ଦୀର୍ଘ ଉଚ୍ୟତେ ତ୍ରିମାତ୍ରସ୍ତୁ ପ୍ଲୁତଃ ଜ୍ଞେୟଃ ବ୍ୟଞ୍ଜନମ୍ ଚାର୍ଧ ମାତ୍ରକମ୍ ଯୋଉ କୁହାଯାଇଛି। ତେବେ ଆମ ମାନଙ୍କର ପରିବେଶରେ ମଧ୍ୟ ପିଲେ ଏମିତିକା ଜୀବ ମାନେ ଅଛନ୍ତି ଯୋଉମାନେ ପିଲେ ଯୋଉମାନେ କି କିଛି ଅଛନ୍ତି ଏକ ମାତ୍ରାରେ ଶବ୍ଦ କରିଥାନ୍ତି, କିଛି ଅଛନ୍ତି ପିଲେ ଦୁଇ ମାତ୍ରାରେ ଶବ୍ଦ କରିଥାନ୍ତି, କିଛି ଅଛନ୍ତି ପିଲେ ତ୍ରିମାତ୍ରାରେ, କିଛି ଅଛନ୍ତି ପିଲେ ଅର୍ଦ୍ଧ ମାତ୍ରାରେ ବି ଉଚ୍ଚାରଣ କରିଥାନ୍ତି। ତ ତାର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ପରୀକ୍ଷାରେ ମଧ୍ୟ ଆସିଥାଏ ପିଲେ। ତ ପାଣିନୀୟ ଶିକ୍ଷାରେ କୁହାଯାଇଛି ପିଲେ ଚାଷସ୍ତୁ ବଦତେ ମାତ୍ରାମ୍ ଦୁଇ ମାତ୍ରಂ ଚୈବ ବାୟସଃ ଶିଖିରୌତେ ତ୍ରିମାତ୍ରಂ ତୁ ନକୁଲଃ ତ୍ୱରଧ ମାତ୍ରକମ୍। ତାହେଲେ ପିଲେ ଗୋଟେ ପକ୍ଷୀ ଅଛି ପିଲେ ନୀଳକଣ୍ଠ ବୋଲି ସେ ପକ୍ଷୀର ନାଁ ପିଲେ। ହଁ ବହୁତ ଭଲ ପକ୍ଷୀଟିଏ, ସୁନ୍ଦର ପକ୍ଷୀଟିଏ। ତେବେ ସିଏ ନା ପିଲେ ଏକ ମାତ୍ରାରେ ପିଲେ ଉଚ୍ଚାରଣ କରିଥାଏ। ଆଉ ପିଲେ କାକ ସବୁବେଳେ ପାଇଁ ପିଲେ ଦୁଇ ମାତ୍ରାରେ ଉଚ୍ଚାରଣ କରିଥାଏ। ଆଉ ପିଲେ ମୟୂର ତ୍ରିମାତ୍ରାରେ ଉଚ୍ଚାରଣ କରିଥାଏ, ଶିଖି ମାନେ ମୟୂର। ଆଉ ପିଲେ ନେଉଳ ଅର୍ଦ୍ଧ ମାତ୍ରାର ପିଲେ ଉଚ୍ଚାରଣ କରିଥାଏ, ନକୁଳଃ ଅର୍ଦ୍ଧ ମାତ୍ରକମ୍ ହେଲା। ଆହୁରି ମଧ୍ୟ ପିଲେ କୁହାଯାଏ ଯଦି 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 କୌଣସି ବ୍ୟକ୍ତି ମନ୍ତ୍ରକୁ ପିଲେ ଠିକ ଭାବରେ ପଢେ ନାହିଁ ହେଲା ତାହେଲେ କଣ ଅସୁବିଧା ହୁଏ ତାର ମଧ୍ୟ ପିଲେ ବର୍ଣ୍ଣନା କରାଯାଇଛି। କି ମନ୍ତ୍ରୋ ହୀନ ସ୍ୱରତୋ ବର୍ଣତୋ ବା ମିଥ୍ୟା ପ୍ରୟୁକ୍ତୋ ନ ତମರ್ಥମାହ ସବାକ ବଜ୍ରୋ ಯಜಮಾನಂ ହିନସ୍ତେ ಯಥೇಂದ್ರ ଶତ୍ରୁ ସ୍ୱରତୋ ପରାଧାତ। ତାହେଲେ କହୁଛି ଯଦି କୌଣସି ବ୍ୟକ୍ତି ପିଲେ ସ୍ୱରହୀନ ବା ବର୍ଣ୍ଣହୀନ ମିଥ୍ୟା ପ୍ରଯୁକ୍ତ ମନ୍ତ୍ର ଅଭିଷ୍ଟ ଅର୍ଥକୁ ପ୍ରଦାନ କରିନଥାଏ। ଯଦି ମନ୍ତ୍ରକୁ ପିଲେ ଠିକ ଭାବରେ ପଢାଯାଏନି, ଭୁଲ ଭାଲ ମନ୍ତ୍ର ପଢାଯାଏ, ତେବେ ସେଇ ମନ୍ତ୍ର ତୁମେ ଯେଉଁ କାମ ପାଇଁ ପ୍ରୟୋଗ କରୁଛ ସେ କାମ କଦାପି ହବ ନାହିଁ। ତ ସେଭଳିଆ ମନ୍ତ୍ର ପିଲେ କଣ ହେଇଯାଏ ନା ସେହି ମନ୍ତ୍ର ପିଲେ ବାଗ ବଜ୍ର, ତ ବାଣୀ ରୂପକ ବଜ୍ର ପାଲଟି ଯାଏ ନା ନାଇଁ, ବାଣୀ ରୂପକ ବଜ୍ର ପାଲଟି ଯାଏ। ଆଉ ସେ କଣ କରିଥାଏ ନା ୟଜମାନମ ହିନସ୍ତେ ପିଲେ ୟଜମାନର ବିନାଶ କରିଦେଇଥାଏ ନା ନାଇଁ। ଯେମିତି କୌଣସି ପୁରୋହିତ ପିଲେ କାହା ଘରକୁ ଯାଉଛି ପୂଜା ଅର୍ଚ୍ଚନା କରିବା ପାଇଁ, ଯଦି ସେ ବ୍ରାହ୍ମଣ ପିଲେ ଠିକ ଭାବରେ ମନ୍ତ୍ରକୁ ଉଚ୍ଚାରଣ ନ କରିବ ତାହେଲେ ସେ ଯୋଉ ୟଜମାନ ଯାହାର ସେ ପୂଜା କରୁଛି ତାର ସମସ୍ତ ପ୍ରକାରର ପିଲେ କଣ ହବ ଅନିଷ୍ଟ ହବ ହେଲା। ତ ସେ ଯୋଉ ମନ୍ତ୍ର ପିଲେ ସିଏ ନା ବାଣୀ ରୂପକ ବଜ୍ର ପାଲଟି ଯିବ ଆଉ ୟଜମାନକୁ ପିଲେ ସମ୍ପୂର୍ଣ୍ଣ ବିନାଶ କରିଦବ। ଯେମିତି ଯଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧାତ, ଯେମିତି ପିଲେ ଇନ୍ଦ୍ର ଶତ୍ରୁକୁ ବର୍ଦ୍ଧସ୍ୱ ଏଠାରେ ସ୍ୱର ଦୋଷ କାରଣରୁ ତାହା ୟଜମାନର ପିଲେ ବିନାଶ କରିଥିଲା। ତ କୌଣସି ଜଣେ ରାକ୍ଷସ ଯିଏକି ପିଲେ ମାନେ ଇନ୍ଦ୍ର ଶତ୍ରୁକୁ ବର୍ଦ୍ଧସ୍ୱ ବୋଲି ପ୍ରୟୋଗ କରିଥିବ, ଯୋଉଠି ପିଲେ ଉଦାତ୍ତ ଅନୁଦାତ୍ତ ସ୍ୱର କାରଣରୁ ପିଲେ ମାନେ ଇନ୍ଦ୍ର ଶତ୍ରୁ ବର୍ଦ୍ଧସ୍ୱର ଆକ୍ଚୁଆଲି ଅର୍ଥ ହବା କଥା କି ଇନ୍ଦ୍ରର ଶତ୍ରୁ ଯୋଉମାନେ ରାକ୍ଷସ ସେମାନଙ୍କର ପିଲେ କଣ ହେଇଯାଉ, ସେମାନଙ୍କର ବୃଦ୍ଧି ହଉ, ମାନେ ରାକ୍ଷସ ମାନେ ବଳବାନ ହୁଅନ୍ତୁ, ଇଏ ତାର ଉଦ୍ଦେଶ୍ୟ। କିନ୍ତୁ ଇନ୍ଦ୍ର ଶତ୍ରୁ ଯେହେତୁ ସେ ପିଲେ ଅନ୍ୟ ସ୍ୱରରେ ପିଲେ ଉଚ୍ଚାରଣ କରିଥିବ, ସେଠି ଆଉ ଇନ୍ଦ୍ର ଶତ୍ରୁ ପିଲେ ରାକ୍ଷସ ମାନଙ୍କୁ ନ ବୁଝେଇକିରି କାହାକୁ ବୁଝେଇବ ନା ଇନ୍ଦ୍ର ହିଁ ନିଜେ ହିଁ ଶତ୍ରୁ ଅଟନ୍ତି। ମାନେ ଯୋଉ ଇନ୍ଦ୍ର ରୂପକ ଶତ୍ରୁ ତାଙ୍କର ବୃଦ୍ଧି ହଉ, ମାନେ ଇନ୍ଦ୍ରଙ୍କର ବଳ ପିଲେ ବୃଦ୍ଧି ହେଇଗଲା, ଏ ରାକ୍ଷସ ମାନଙ୍କୁ ଇନ୍ଦ୍ର ପିଲେ ହତ୍ୟା କରିଦେଲେ। ସେଥିପାଇଁ ଯେମିତି ସାମାନ୍ୟ ଟିକେ ସ୍ୱର ଦୃଷ୍ଟିରୁ ମାନେ ଜଣଙ୍କର ବିନାଶ ହେଇଗଲା, ସେମିତି ଯଦି ମନ୍ତ୍ରହୀନ ସ୍ୱରତୋ ବର୍ଣ୍ଣତୋ ବା ଆଉ ମିଥ୍ୟା ପ୍ରୟୁକ୍ତ ନତମର୍ଥମାହ ତାହେଲେ ସେ ପିଲେ କଣ ହେଇଯିବ ନା ବାଗ ବଜ୍ର ୟଜମାନମ ହିନସ୍ତି ହେଲା। ବାସ୍ ଏତିକି ହିଁ ଥିଲା ପିଲା ତମମାନଙ୍କର ପାଣିନୀୟ ଶିକ୍ଷା।
କାଲି କି ପିଲା ଆମମାନଙ୍କର ୟୁନିଟ୍ 5 ରେ ପିଲା ଆଉ ଗୋଟିଏ ପଏଣ୍ଟ ପିଲା ଅଛି ଭାଷା ବିଜ୍ଞାନ ବୋଲି ପିଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କୁ ପିଲା ସବୁଥିରେ ଏଟା କାମରେ ଆସିବ ଏସଏସପି ପିଜିଟି ଏସଏସପି ଲେକ୍ଚର ସବୁଥିରେ ଆସିବ ପିଲେ ତ କାଲିକି ଆମମାନେ ଭାଷା ବିଜ୍ଞାନ ଉପରେ ପିଲା ଆଲୋଚନା କରିବା ପିଲେ ହେଲା ଭାଷା ବିଜ୍ଞାନ ଟା ପଢିଦେଲେ ପିଲା ଆମର ୟୁନିଟ୍ 5 ଟା କମ୍ପ୍ଲିଟ ହେଇଯିବ ତାପରେ ଆମମାନେ ୟୁନିଟ୍ 6 ପାଖକୁ ଆସିବା ଠିକ ଅଛି ହଉ ପିଲା ଆଉ ପୁଣି କାଲିକି ଦେଖିବା ଆଉ ଆଜ୍ଞା ସାର୍।